ହେଡକ୍ୱାର୍ଟର ଅଫ୍ ଦ ୱାର୍ଲ୍ଡ ଇକୋନୋମିକ ଫୋରମ ଡବ୍ଲ୍ୟୁଇଏଫ୍ ର ହେଡକ୍ୱାର୍ଟର କୋଉଠି ଥିଲା? ଦ୍ୟାଟ ଇଜ୍ ଦ ସ୍ୱିଜରଲ୍ୟାଣ୍ଡ। ଭେରି ଗୁଡ୍, ଭେରି ଗୁଡ୍। ଓକେ, ସ୍ୱିଜରଲ୍ୟାଣ୍ଡ। ନେକ୍ସଟ ଯୋଉ 33 ନମ୍ବର କ୍ୱେଶ୍ଚନ୍ ପଚାରିଥିଲା, ହ୍ୱିଚ୍ ରିଭର ଇଜ୍ ନୋନ୍ ଆଜ୍ ଦ ସିଙ୍ଗି ଖମ୍ବନ ବା ଲାୟନ୍ସ ମାଉଥ୍ ଇନ୍ ତିବତ? ତିବତ, ଦ୍ୟାଟ ଇଜ୍ ଦ ରିଭର ଇଣ୍ଡସ୍। ଭେରି ଗୁଡ୍। ମୁଁ ପଚାରେ, ବ୍ରହ୍ମପୁତ୍ରକୁ ବେସିକାଲି କୋଉ ନଦୀ ନାଁରେ ଆମେ ଜାଣିଛେ? ଦ୍ୟାଟ ଇଜ୍ ଦ ସାଙ୍ଗପୋ ରିଭର। ଭେରି ଗୁଡ୍। ଏଇ ଯୋଉ ତିସ୍ତା ରିଭର, ମୁଁ ଯେ ପଚାରେ ତିସ୍ତା ରିଭର କୋଉ ଦୁଇଟା କଣ୍ଟ୍ରି ସହ କଣ୍ଟ୍ରୋଭର୍ସିଆଲ ରିଭର? ଦ୍ୟାଟ ଇଜ୍ ଦ ଇଣ୍ଡିଆ, ଇଣ୍ଡିଆ ଆଣ୍ଡ ବାଂଲାଦେଶ। ଓକେ, ଇଣ୍ଡିଆ ଆଣ୍ଡ ବାଂଲାଦେଶ। ଆଣ୍ଡ ମୁଁ ଯେ ପଚାରେ ତିସ୍ତା ନଦୀ ଏଇଟା କୋଉ ଜାଗାରୁ ବେସିକାଲି ବାହାରିଥିଲା? ଦ୍ୟାଟ ଇଜ୍ ଦ ସିକିମ। ଓକେ, ଭେରି ଗୁଡ୍। ଆଣ୍ଡ ରିଭର କୋଶିକୁ ଆମେ କ'ଣ କହୁଥିଲେ? ଦ ସରୋ ଅଫ୍ ଦ ବିହାର। ଓକେ, ସରୋ ଅଫ୍ ବିହାର। ଆଣ୍ଡ ଦାମୋଦରକୁ ଆମେ କ'ଣ କହୁଥିଲେ? ଦାମୋଦର, ଦ୍ୟାଟ ଇଜ୍ ଦ ସରୋ ଅଫ୍ ବିହାର। ଆଣ୍ଡ ମହାନଦୀକୁ ଆମେ କ'ଣ କହୁଥିଲେ? ଦ୍ୟାଟ ଇଜ୍ ଦ ସରୋ ଅଫ୍ ଓଡ଼ିଶା। ଭେରି ଗୁଡ୍। ହ୍ୱିଚ୍ ଟାଇପ୍ ଅଫ୍ ଅର୍ଗାନିଜମ୍ ଇଟ୍ସ ବୋଥ ପ୍ଲାଣ୍ଟସ୍ ଆଣ୍ଡ ଆନିମଲ୍ସ? ଓକେ, ସୋ ଦ୍ୟାଟ କୋଉ ଟାଇପ୍ର ଅର୍ଗାନିଜମ୍ ଯିଏ ବୋଥ ପ୍ଲାଣ୍ଟସ୍କୁ ବି ଖାଆନ୍ତି ଆଣ୍ଡ ଆନିମଲ୍ସକୁ ବି ଖାଆନ୍ତି, ତାଙ୍କୁ ଆମେ କ'ଣ କହିଥାଉ? ଦ୍ୟାଟ ଇଜ୍ ଦ ଓମ୍ନିଭାରସ୍। ଓକେ, ଓମ୍ନିଭାରସ୍। ମୁଁ ଯିଏ ପଚାରେ ହ୍ୟୁମାନ ବିଙ୍ଗସ୍ ଏମାନେ ବେସିକାଲି କୋଉ କାଟାଗୋରୀ ଅଣ୍ଡରରେ ଆସୁଛନ୍ତି? ଓମ୍ନିଭାରସ୍। ଓକେ, ଓମ୍ନିଭାରସ୍ ଅଣ୍ଡରରେ ଆସୁଛନ୍ତି, ଯେଉଁମାନେ ମନେ ରଖିବ ପ୍ଲାଣ୍ଟସ୍ ଆଣ୍ଡ ଆନିମଲ୍, ମାନେ ଶାଗ ହରିକା ବି ଦବେଇକିନା ଖାଉଥିବେ ଆଣ୍ଡ ଚିକେନ ମଟନ ବି ଦବେଇକିନା ଖାଉଥିବେ, ତ ତାଙ୍କୁ ଆମେ କ'ଣ କହିବା? ଦେ ଅଲ୍ ଆର୍ ଦ ଓମ୍ନିଭାରସ୍। ଓକେ, ଓମ୍ନିଭାରସ୍। ଆଣ୍ଡ କାର୍ନିଭାରସ୍ ଆମେ କାହାକୁ କହିଥାଉ? ଯେଉଁମାନଙ୍କର ମାଂସାହାରୀ, କେବଳ ମାଂସାହାରୀ ହେଇଥାନ୍ତି ସେମାନଙ୍କୁ ଆମେ କାର୍ନିଭାରସ୍ କହିଥାନ୍ତୁ। କାର୍ନିଭାରସ୍ ବାଲାଙ୍କର ଦେଖିବ କଣେଇକିନା ଦୁଇଟା ଦାନ୍ତ ବାହାରିଥିବ, ଯାହାକୁ ଆମେ ଡାହାଣୀ ଦାନ୍ତ କହିଥାଉ। ଓକେ, ମୁନିଆ ମୁନିଆ ଦାନ୍ତ ଦୁଇଟା ବାହାରିଥିବ। ଓକେ, କାର୍ନିଭାରସ୍, ରିମେମ୍ବର ଦିସ୍ ଥିଙ୍ଗସ୍। ଆଣ୍ଡ ସେ କାର୍ନିଭାରସ୍ ଯୋଉ ଦାନ୍ତ ଦୁଇଟା, ତାକୁ ଆମେ କ'ଣ କହିଥାଉ? ସେ ଯୋଉ କଣୁଆ କଣୁଆ ଏମିତି ବାହାରିଥାଉ, କେନାଇନ୍। ଓକେ, ଭେରି ଗୁଡ୍, ଭେରି ଗୁଡ୍। ସୋ ଦେଟ୍ ଆଜି ତମମାନଙ୍କ ପାଇଁ ଗୋଟେ ଟାସ୍କ ରହିଲା, ତମମାନେ ଯାଇ ଟିଥ୍ ଚାପ୍ଟରଟାକୁ ଟିକେ ରିଭିଜନ୍ସ କରିବ, ରାଇଟ୍? କେତେଟା ଟିଥ୍ ଅଛି, କ'ଣ କ'ଣ ସେଗୁଡ଼ା ସବୁ, କୋଉଗୁଡ଼ା ବର୍ଷକୁ ଜୀବନ କାଳ ଭିତରେ ଦୁଇଥର ଉଠିଥାଏ, କିଏ ଥରେ ଉଠିଥାଏ। ଓକେ, ସୋ ଦେଟ୍ ରିଭିଜନ୍ସ କରିବ। ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଜ୍ ଏ ୟୁନେସ୍କୋ ୱାର୍ଲ୍ଡ ହେରିଟେଜ୍ ସାଇଟ୍ ଲୋକେଟେଡ୍ ଇନ୍ ଦ ଷ୍ଟେଟ୍ ଅଫ୍ ଦ ମହାରାଷ୍ଟ୍ର? ଭେରି ଗୁଡ୍। ସୋ ଦେଟ୍ ମନେ ରଖିବ, ୟୁନେସ୍କୋ ୱାର୍ଲ୍ଡ ହେରିଟେଜ୍ ସାଇଟ୍ ଯୋଉଟାକି ମହାରାଷ୍ଟ୍ରରେ ଲୋକେଟେଡ୍ ଅଛି, ଦ୍ୟାଟ ଇଜ୍ ଦ ଏଲୋରା କେଭ୍। ଓକେ, ଆଣ୍ଡ ମୁଁ ଯଦି ପଚାରେ ଅଜନ୍ତା କେଭ୍, ଏଇଟା ତମେ କୋଉ ରାଜ୍ୟରେ ପାଇବ? ଅଜନ୍ତା କେଭ୍, ମହାରାଷ୍ଟ୍ର। ହାତୀ ଗୁମ୍ଫା, ହାତୀ ଗୁମ୍ଫା କେମ୍ପ, ଏଇଟା କୋଉଠି ପାଇବ? ଭେରି ଗୁଡ୍। ହାତୀ ଗୁମ୍ଫା ବି ତମେ ପାଇବ କୋଉଠି? ଦ୍ୟାଟ୍ସ ଲୋକେଟେଡ୍ ଇନ୍ ଦ ମହାରାଷ୍ଟ୍ର। ଭେରି ଗୁଡ୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ହ୍ୱିଚ୍ ଅଫ୍ ଦ ଫଲୋଇଂ ମେଟେରିଆଲ୍ସ ଇଜ୍ ବାୟୋଡିଗ୍ରେଡେବଲ୍ ଇନ୍ ନେଚର? ଏମାନଙ୍କ ଭିତରୁ କେଉଁ ମେଟେରିଆଲ୍ ଯୋଉଟାକି ବାୟୋଡିଗ୍ରେଡେବଲ୍, ମାନେ ଅବକ୍ଷୟ ହେଇଯିବ? ଦ୍ୟାଟ ଇଜ୍ ଦ ଉଡ୍। ଓକେ, ଉଡ୍। ମନେ ରଖିବ ଗ୍ଲାସ୍, ଆମେ ବର୍ଷେ ଖଣ୍ଡେ କ'ଣ କର, ଗୋଟା କେଉଁ ଗୋଟେ ଜାଗାରେ ବାଲି ଫାଲି ପକେଇ ଗ୍ଲାସ୍କୁ, ପ୍ଲାଷ୍ଟିକ୍କୁ, ଟିନ୍ ଏଗୁଡ଼ାକୁ ସବୁ ପକେଇ ରଖ, 10 ବର୍ଷ ଖଣ୍ଡେ ପରେ ବି ଯାଇ ଖୋଳିବ, ଏ ଗ୍ଲାସ୍ ପ୍ଲାଷ୍ଟିକ୍ ସବୁ ବାହାରିବ, ବଟ୍ ଉଡ୍ କ'ଣ ହବ? ଏଇଟା ମାଟିରେ ମିଳିଯିବ। ଓକେ, ସୋ ଦ୍ୟାଟ ଉଡ୍ ଇଜ୍ ଦ ବାୟୋଡିଗ୍ରେଡେବଲ୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ପଚାରିଛି ତମମାନଙ୍କୁ କି ହୁଜ୍ ବାର୍ଥ ଆନିଭର୍ସରୀ ଇଜ୍ ସେଲିବ୍ରେଟେଡ୍ ଆଜ୍ ଏ ନ୍ୟାସନାଲ୍ ଏଜୁକେସନ୍ ଡେ ଇନ୍ ଏଭ୍ରି ଇୟର୍? ଓକେ, ଏଭ୍ରି ଇୟର୍ ଇନ୍ ଇଣ୍ଡିଆ। ମୌଲାନା ଅବୁଲ କାଲାମ ଆଜାଦ। ଓକେ, ସୋ ଦ୍ୟାଟ ରିମେମ୍ବର କି ନ୍ୟାସନାଲ ଏଜୁକେସନ୍ ଡେ ଆମେ ମୌଲାନା ଅବୁଲ କାଲାମ ଆଜାଦଙ୍କ ବର୍ଥ ଡେରେ ସେଲିବ୍ରେଟ କରିଥାଉ। ଆଣ୍ଡ ହ୍ୱେନ୍ ଡୁ ୱି ସେଲିବ୍ରେଟ୍ ଦ ନ୍ୟାସନାଲ ଏଜୁକେସନ୍ ଡେ? ଓକେ, ଭେରି ଗୁଡ୍। 11th of November ଆମେ ସେଲିବ୍ରେଟ କରିଥାଉ, ଦ୍ୟାଟ ଇଜ୍ ଦ ନ୍ୟାସନାଲ ଏଜୁକେସନ୍ ଡେ। ଆଣ୍ଡ ହୁ ଇଜ୍ ଦ ପ୍ରେଜେଣ୍ଟ ଏଜୁକେସନ୍ ମିନିଷ୍ଟର ଅଫ୍ ଇଣ୍ଡିଆ? ଧର୍ମେନ୍ଦ୍ର ପ୍ରଧାନ। ଭେରି ଗୁଡ୍, ଭେରି ଗୁଡ୍। ଆଣ୍ଡ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ହ୍ୱିଚ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହାଜ୍ ଡିସାଇଡେଡ୍ ଟୁ ରେକଗ୍ନାଇଜ୍ ଫର୍ମେସନ୍ ଅଫ୍ ଦ ହ୍ୟୁମାନ୍ ଟାୱାର୍ସ ଆଜ୍ ଏ ପାର୍ଟ ଅଫ୍ ଦହି ହାଣ୍ଡି ସେଲିବ୍ରେସନ୍ ଆଜ୍ ଆନ୍ ଆଡଭେଞ୍ଚର ସ୍ପୋର୍ଟସ୍? ହ୍ୟୁମାନ୍ ଟାୱାର କହିଲେ କ'ଣ ବୁଝୁଛ କି ଲୋକମାନଙ୍କୁ ନେଇ ଦେଖିଥିବ ଯେତେବେଳେ? ଦ୍ୟାଟ ଇଜ୍ ଦ ମହାରାଷ୍ଟ୍ର। ଓକେ, ହ୍ୟୁମାନ୍ ଟାୱାର କହିଲେ କ'ଣ ବୁଝୁଛ, ମାନେ ଲୋକମାନଙ୍କୁ ନେଇ ଗୋଟେ ହାଇଟ୍, ତମେ ସବୁ ଦେଖିଥିବ ଯେତେବେଳେ ପଣା ସଂକ୍ରାନ୍ତିରେ ଆମେ ଦହି ହାଣ୍ଡି ଭାଙ୍ଗିଥାଉ, ସୋ ଦ୍ୟାଟ ଲୋକମାନେ ଏମିତି ତା ଉପରେ ଉପରେ ଠିଆ ହେଇଥାନ୍ତି, ସୋ ଦ୍ୟାଟ ଗୋଟେ ହ୍ୟୁମାନ୍ ଟାୱାର ବନେଇବାର ଡିସାଇଡ୍ କିଏ ନେଇଛି? ଦ୍ୟାଟ ଇଜ୍ ଦ ମହାରାଷ୍ଟ୍ର ଅନ୍ ଦ ଦହି ହାଣ୍ଡି ସେଲିବ୍ରେସନ୍। ଗଡ଼ୱା, ଏଇ ଯୋଉ ସେଲିବ୍ରେସନ୍ଟା ଏଇଟା କୋଉ ଜାଗାରେ ହେଇଥାଏ? ଗଡ଼ୱା ଫେଷ୍ଟିଭାଲ, ଗୁଜୁରାଟ। ଭେରି ଗୁଡ୍।
The Chief Minister of Odisha has recently inaugurated Subarna Rekha Irrigation Project in which of the following districts of Odisha? Remember, that is the Mayurbhanj districts. Okay, Mayurbhanj. And I'm going to ask you, Subarna Rekha River, this basically, which state of the border create kari thai? Okay, West Bengal and Odisha ra Baleswar. Okay, West Bengal and Odisha ra Baleswar. Ei dui ta bhitare kon kori thai na Subarna Rekha basically border create kori thai. And mujhe pachare ki Tamil Nadu and Karnatak ei dui ta majhire ko nadi ji border create kori thai? Krishna. Okay, Krishna River. Krishna. Okay. And Kaveri River, it is kaha kaha majhire border create kori thai? Kaveri River, that's in between Andhra Pradesh and Telangana. Okay, Andhra Pradesh and Telangana. Are dekho yaar, confusion honi. Sabudu upare thila Mahanadi, tapare ke thila Godavari. Okay, and tapare ko nadi ta thila? That is the Krishna thila. ओके सो देन मन रखियो कृष्णा नदीटा एटा आंध्र प्रदेश आउ तेलंगाना एंड काबेरी रिवर एटा कहाँ कहाँ तमिलनाडु एंड सो देन ओके वेरी गुड महानदी गोदावरी कृष्णा काबेरी कृष्णा हैला आंध्र प्रदेश तमिलनाडु एंड गोदावरी एटा कोटा दैट इज द तमिलनाडु एंड कर्नाटक ओके सो देन मन रखियो को डिस्ट्रिक्ट से बेसिकली सुवर्णरेखा इरिगेशन प्रोजेक्ट हमें स्टार्ट करिचे दैट इज द मयूरभंज डिस्ट्रिक्ट नेक्स्ट क्वेश्चन बचे जी व्हिच अफगान रूलर ऑफ द बंगाल इन्वेडेड ओडिशा इन 1868 ओके व्हिच अफगान रूलर ऑफ बंगाल जी ओडिशा को अटैक करितले 1568 रे रिमेंबर दैट इज द सुलेमान करियानी ओके सुलेमान करियानी तो ये जने अफगान रूलर थिले जी बंगाल रे थिले से समय रे एंड ओडिशा को अटैक करितले केबे 1568 एंड अशोक केबे अटैक करितले 261 BC एंड कितने नंबर रॉक एडिक्ट रे मेटा मेंशन करी छे ओके दैट इज द 13th रॉक एडिक्ट ओके वेरी गुड सो दैट हमर जीएस रो क्वेश्चन सॉरी छे मैं देखियो कि कंप्यूटर रो क्वेश्चन सब कोन पड़ितला व्हाट इज बी टू बी इन कॉमर्स कॉमर्स से बेसिकली बी टू बी कोन हैता है रिमेंबर दैट इज द बिजनेस टू बिजनेस ओके बिजनेस टू बिजनेस एंड आउट थिला जी टू बी आर कौन थिला फुल फॉर्म गवर्नमेंट टू बिजनेस ओके गवर्नमेंट टू बिजनेस थिला जी टू बी एंड बी टू बी कौन दैट इज द बिजनेस टू बिजनेस नेक्स्ट क्वेश्चन बच्चे ची इन कैरेक्टर आर एन सी प्रोग्राम टर्मिनेटेड बाय व्हाट ओके सो दैट कैरेक्टर आर ए राइट गोटे कैरेक्टर आर ए इन सी प्रोग्राम टर्मिनेटेड बाय व्हाट कहा द्वारा तुम्हें गोटे क्यारेक्टर आर ए को टर्मिनेट कर पारे सो दैट दैट इज द मन रख स्लैश जीरो ओके स्लैश जीरो व्हाट डज मीन बाय टर्मिनेट मुझे पचारे टर्मिनेट माने कौन सो दैट तुम कौन से गोटे क्यारेक्टर्स लिखुच राइट ए लिखल एंड ए तुम यू फिनिश करने चाहो सो दैट स्लैश दे जीरो मारिद तुमने तुम ये क्यारेक्टर आर ए फिनिश्ड ओके क्यारेक्टर आर ए फिनिश्ड सो दैट मन रख क्यारेक्टर आर ए सी प्रोग्राम होता है टर्मिनेटेड आम कमी करय स्लाश जीरो मारिकिना क्लीयर समस्त ना क्लीयर न प्राक्टिकाल कर आगे कर ओके सी प्रोग्रामिंग प्राक्टिकाल के करें कि सी प्रोग्रामिंग गुड़ाक होके व्यस्त हेनी सी प्रोग्रामिंग तुमने करदेवी केमी रईट करुचे एंड सी प्रोग्रामिंग आम कमी जिनस गुड़ाक एक्जिक्यूट करेफिनेटली तुमने करदेवी एक्जाम पूर्व इन माइक्रोसॉफ्ट वर्ड ए कलेक्शन ऑफ फ्रीक्वेंटली यूज कमांड सच एज सेव अंडू प्रिंट प्रीव्यू इज लोकेटेड ऑन व्हेयर दैट इज नोन एज द क्विक एक्सेस टूल बार वेरी गुड आपको आम कौन कही क्विक एक्सेस टूल बार सो दैट क्विक एक्सेस टूल बार रे गुडा सब जगह तुम पाइब सेव अंडू प्रिंटू प्रिंट रिव्यू राइट इन एसक्यूएल बिल्ट इन फंक्शंस डैश फंक्शन इज नॉट यूज्ड इन द एग्रीगेशंस ओके इन एसक्यूएल एसक्यूएल कहले कौन बुझे तुम्हें स्ट्रक्चर क्वेरी लैंग्वेज ओके स्ट्रक्चर क्वेरी लैंग्वेज बिल्ट इन फंक्शन डैश फंक्शन इज नॉट यूज्ड फॉर द एग्रीगेशंस
ତ କେଉଁ ଫଙ୍କସନଟିକୁ ଏସ୍କ୍ୟୁଏଲ୍ ଲାଙ୍ଗୁଏଜରେ ଆମେ ଆଗ୍ରିଗେସନରେ ୟୁଜ୍ କରିନଥାଉ, ମନେ ରଖିବା ଦ୍ୟାଟ୍ ଇଜ୍ ଦ ଅପର ଫଙ୍କସନ୍ସକୁ ଆମେ ୟୁଜ୍ କରିନଥାଉ, ଓକେ, ଅପର ଫଙ୍କସନ୍ସକୁ ଆମେ ୟୁଜ୍ କରିନଥାଉ। ମୁଁ ଯଦି ପଚାରେ ତମମାନଙ୍କୁ କି ଏସ୍କ୍ୟୁଏଲ୍ ଲାଙ୍ଗୁଏଜରେ କେଉଁ ଫଙ୍କସନ୍ ଆମେ ୟୁଜ୍ କରିଥାଉ ଦୁଇଟା ସେଲ୍ସକୁ ମର୍ଜ କରିବା ପାଇଁ, ଆଣ୍ଡ ଯେଉଁ ଡୁପ୍ଲିକେଟ୍ ଡାଟା ଅଛି ତାକୁ ରିମୁଭ୍ କରିବା ପାଇଁ, ତାକୁ ଆମେ କ'ଣ କହିଥାଉ, ଦ୍ୟାଟ୍ ଇଜ୍ ଦ ୟୁନିଅନ୍। ଭେରି ଗୁଡ୍, ୟୁନିଅନ୍। ସେମିତି ମନେ ରଖିବ ଏସ୍କ୍ୟୁଏଲ୍ ବିଲ୍ଟ ଇନ୍ ଫଙ୍କସନ୍ରେ, ମାନେ ଆର ଯେଉଁ ବିଲ୍ଟ ଇନ୍ ଫଙ୍କସନ୍ରେ ଗୋଟେ ଫଙ୍କସନ୍ ଅଛି ଯେଉଁଟା ଆଗ୍ରିଗେସନ୍ସ ପାଇଁ ଆମେ ୟୁଜ୍ କରିନଥାଉ, ରିମେମ୍ବର ଦ୍ୟାଟ୍ ଇଜ୍ ଦ ଅପର, ଓକେ, ଅପର। ଆଗ୍ରିଗେସନ୍ସ ମିନ୍ସ କ'ଣ, କୌଣସି ଗୋଟେ ଫଙ୍କସନ୍ସ ତମେ ୟୁଜ୍ କରିବ, ଯେମିତି ଏଇଠୁ ଏତିକି ଯାଏ କାଉଣ୍ଟ କର, ଆ ଭିତରୁ ମିନିମମ୍ ସଂଖ୍ୟାଟା କାଢ଼, ଆ ଭିତରୁ ଆଭରେଜ୍ ସଂଖ୍ୟାଟା କାଢ଼, ରାଇଟ, ମାନେ କିଛି ଗୋଟେ ଟାସ୍କ ତମେ ତାକୁ ଦବନି। ସୋ ଦ୍ୟାଟ୍ ଅପର ଏ ଯେଉଁ ୱାର୍ଡଟା କମାଣ୍ଡଟା ଆମେ ବେସିକାଲି କୌଣସି ବି ଗୋଟେ ଆଗ୍ରିଗେସନ୍ସ ବା କୌଣସି ଗୋଟେ ଫଙ୍କସନ୍ ପାଇଁ ଆମେ ତାକୁ ପ୍ରୋଭାଇଡ଼ କରିନଥାଉ, କି ଯେଉଁଥିରେ ସେ କିଛି କାଲକୁଲେସନ୍ସ କରିବ, ଆର ଆଭରେଜ୍ କାଢ଼ିବ, ମିନିମମ୍ କାଢ଼ିବ କିମ୍ବା କାଉଣ୍ଟ କାଢ଼ିବ। ସୋ ଆଗ୍ରିଗେସନ୍ରେ ଇଏ ଡାଇରେକ୍ଟଲି କ'ଣ କରିବ, ଯେଉଁଟା ଲୋୟର ଅଛି ତାକୁ ଅପର କରିଦେବ, ରାଇଟ, ଆଧିରେ ତାକୁ କିଛି କାଲକୁଲେସନ୍ କରିବାକୁ ପଡ଼ିଲାନି। ସୋ ଦ୍ୟାଟ୍ ମନେ ରଖିବ ଅପର ଫଙ୍କସନ୍ଟାକୁ ଆମେ ଆଗ୍ରିଗେସନ୍ସ ପାଇଁ ୟୁଜ୍ କରିନଥାଉ। କ୍ଲିଅର ସମସ୍ତେ ପିଲାମାନେ? ଆଣ୍ଡ ମୁଁ ଯେଉଁ ପଚାରେ ୟୁନିଅନ୍ ଅଲ୍, ଏ କମାଣ୍ଡଟା ଆମେ କେଉଁଥିପାଇଁ ୟୁଜ୍ କରିଥାଉ, ୟୁନିଅନ୍ ଅଲ୍। ସବୁଯାକ ଡାଟା, ଭେରି ଗୁଡ୍, ସବୁଯାକ ଡାଟାକୁ ତମେ ମର୍ଜ କଲାବେଳେ ତମେ ୟୁନିଅନ୍ ଅଲ୍ ୟୁଜ୍ କରିବ, ଆଣ୍ଡ ଡୁପ୍ଲିକେଟ୍କୁ ହଟେଇବା ପାଇଁ କେବଳ ୟୁନିଅନ୍ ଫଙ୍କସନ୍ ୟୁଜ୍ କରିବ। ହ୍ୱାଟ ଇଜ୍ ଦ ପ୍ରୋସେସ୍ ଅଫ୍ ଏନ୍କୋଡିଂ ଦ ଟେକ୍ସଟ୍ ଟୁ ଏ କମ୍ପ୍ଲେକ୍ସ କୋଡ୍, ତାକୁ ଆମେ କ'ଣ କହିଥାଉ, କି ତମେ ଯେଉଁ ଟେକ୍ସଟ୍ ଲେଖିଛ ତାକୁ ଆମେ କ'ଣ କହିଥାଉ, ତାକୁ ମନେ ରଖିବ ଏନ୍କ୍ରିପ୍ସନ୍ସ କୁହାଯାଇଥାଏ, ଓକେ, ଏନ୍କ୍ରିପ୍ସନ୍ସ। ଆଣ୍ଡ ଡିକ୍ରିପ୍ସନ୍ସ କ'ଣ, ତମର ଏଇ ଯେଉଁ କମ୍ପ୍ଲେକ୍ସ କୋଡ୍ ହେଇଗଲା, ଏ କୋଡ୍ଟା ଯେତେବେଳେ ମନେକର ରାମ ଗୋଟେ ମେସେଜ୍ ପଠାଇଲା ଶ୍ୟାମ ପାଖକୁ, ଓକେ, ଏ ଗୋଟେ ମେସେଜ୍ ପଠାଇଲା ବି ପାଖକୁ, ତ ଦେଟ୍ ଏବେ ଏ ଲେଖୁଛି ଗୋଟେ ଇଂଲିଶ ଲାଙ୍ଗୁଏଜ୍ରେ, ସୋ ଦ୍ୟାଟ୍ ଇଏ ଯେତେବେଳେ ଟ୍ରାନ୍ସଲେଟ୍ ହେବ ମେସିନ୍କୁ, ସୋ ଦ୍ୟାଟ୍ ଏଇ ଯେଉଁ ଆର ଲାଙ୍ଗୁଏଜ୍ଟା ଏଇଟା କନ୍ଭର୍ଟ ହେଇଯିବ କେଉଁଥିରେ ନା ଗୋଟେ ସିମ୍ପଲ୍ କୋଡ୍ରେ କନ୍ଭର୍ଟ ହେଇଯିବ। ଏଇ ପ୍ରୋସେସ୍କୁ ଆମେ କ'ଣ କହିଥାଉ, ଏନ୍କ୍ରିପ୍ସନ୍ସ। କ୍ଲିଅର୍ ନଟ୍ କ୍ଲିଅର୍? ଏନ୍କ୍ରିପ୍ସନ୍। ଆଣ୍ଡ ଯେତେବେଳେ ଏନ୍କ୍ରିପ୍ଟେଡ୍ ଡାଟା ବା ତମର ଏଇ ଯେଉଁ କୋଡ୍ଟା ଯେତେବେଳେ ହରି ପାଖକୁ ଯିବ, ହରି ତ କୋଡ୍ ପଢ଼ିପାରିବନି, ତାକୁ ପୁଣି ଇଂଲିଶରେ ଷ୍ଟାଣ୍ଡାର୍ଡ ଇଂଲିଶରେ ଦରକାର, ସେ ପ୍ରୋସେସ୍କୁ ଆମେ କ'ଣ କହିବା, ଦ୍ୟାଟ୍ ଇଜ୍ ଦ ଡିକ୍ରିପ୍ସନ୍ସ। କ୍ଲିଅର୍ ନଟ୍ କ୍ଲିଅର୍? ଓକେ, ସୋ ଦ୍ୟାଟ୍ ମନେ ରଖିବ ଏନ୍କ୍ରିପ୍ସନ୍ସ କହିଲେ ବେସିକାଲି କ'ଣ ବୁଝୁଛ, ଯେତେବେଳେ କୌଣସି ଡାଟା କମ୍ପ୍ଲେକ୍ସ କୋଡ୍କୁ କନ୍ଭର୍ଟ ହେବ, ମାନେ ତମ ଫୋନ୍ରୁ ମେସିନ୍ ଲାଙ୍ଗୁଏଜ୍ରେ କନ୍ଭର୍ଟ ହେଉଛି, ତାକୁ ଆମେ କହିବା ଏନ୍କ୍ରିପ୍ସନ୍ସ। ଆଣ୍ଡ ଯେତେବେଳେ ଡାଟା ମାନେ କୋଡ୍ରୁ ପୁଣି ଏଗେନ୍ ତମ ଲାଙ୍ଗୁଏଜ୍ ଓରିଜିନାଲ ଲାଙ୍ଗୁଏଜ୍କୁ କନ୍ଭର୍ଟ ହେଉଛି, ତାକୁ ଆମେ କ'ଣ କହିବା, ଦ୍ୟାଟ୍ ଇଜ୍ ଦ ଡେକ୍ରିପ୍ସନ୍ସ। କ୍ଲିଅର୍ ନଟ୍ କ୍ଲିଅର୍? ଓକେ, ସୋ ଦ୍ୟାଟ୍ ମନେ ରଖିବ ଏନ୍କ୍ରିପ୍ସନ୍ସ। ଏନ୍କ୍ରିପ୍ସନ୍ସ କ'ଣ ହେବ, ତମ ଡାଟା ଏନ୍କ୍ରିପ୍ଟେଡ୍ ହେଇଯିବ। ଏନ୍କ୍ରିପ୍ଟେଡ୍ ମାନେ କ'ଣ, ତମେ ଯେଉଁ ଲାଙ୍ଗୁଏଜ୍ରେ ଲେଖିଥାଉ, ତମେ ଓଡ଼ିଆରେ ଲେଖ, ଇଂଲିଶରେ ଲେଖ, କେଉଁଥିରେ ବି ଲେଖ, କମ୍ପ୍ୟୁଟର ତାକୁ ତା କୋଡ୍ରେ କନ୍ଭର୍ଟ କରି ଆଉ ଗୋଟେ ଜାଗାକୁ ନେଇଗଲା, ଆଣ୍ଡ ସେ ଜାଗାରେ ନେଇକିନା ତମ ଡାଟାକୁ ପୁଣି ଡିକ୍ରିପ୍ଟେଡ୍ କରିଦେଲା, ଓକେ, ଏନ୍କ୍ରିପ୍ଟେଡ୍ କରିଦେଲା, ପୁଣି ସେଠି ନେଇ ଡିକ୍ରିପ୍ଟେଡ୍ କରିଦେଲା। କ୍ଲିଅର୍ ନଟ୍ କ୍ଲିଅର୍? ଓକେ, ଭେରି ଗୁଡ୍। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, ଦ ଫଙ୍କସନ୍ ଇନ୍ ଏକ୍ସେଲ୍ ଟୁ ଆଡ୍ ଅଲ୍ ଦ ନମ୍ବର୍ସ ଇନ୍ ସ୍ପେସିଫାଏଡ୍ ରେଞ୍ଜ। ଗୋଟେ ସ୍ପେସିଫିକ୍ ରେଞ୍ଜରେ ତମେ ଯଦି ନମ୍ବର ଆଡ୍ କରିବା ପାଇଁ ଚାହୁଁଛ, ତାହେଲେ ତମେ କୋଉ ଫଙ୍କସନ୍ ୟୁଜ୍ କରିବ, ଦ୍ୟାଟ୍ ଇଜ୍ ଦ ସମ୍ ଫଙ୍କସନ୍ ୟୁଜ୍ କରିବ। ଓକେ, ଭେରି ଗୁଡ୍, ସମ୍ ଫଙ୍କସନ୍ ୟୁଜ୍ କରିବ। ଆଚ୍ଛା, ମତେ କିଏ କହିପାରିବ, ଭି ଲୁକ୍ ଆଣ୍ଡ ହେଚ୍ ଲୁକ୍, ଆମେ ଏଇ ଦୁଇଟା ଫଙ୍କସନ୍ ବେସିକାଲି କୋଉଥିପାଇଁ ୟୁଜ୍ କରିଥାଉ, ଭି ଲୁକ୍ ଆଣ୍ଡ ହେଚ୍ ଲୁକ୍, ଭି ଲୁକ୍ ଫଙ୍କସନ୍ ଆଣ୍ଡ ହେଚ୍ ଲୁକ୍ ଫଙ୍କସନ୍, ହ୍ୱାଇ ୟୁ ୟୁଜ୍? ଭେରି ଗୁଡ୍, ଭେରି ଗୁଡ୍। ଓକେ, ସୋ ଦ୍ୟାଟ୍ ମନେ ରଖିବ ଏଚ୍ ଲୁକ୍ ମାନେ କ'ଣ, ହରାଇଜେଣ୍ଟାଲ ଲୁକ୍, ତମେ କୌଣସି ଗୋଟେ ଡାଟାକୁ ହରାଇଜେଣ୍ଟାଲି ଦେଖିବା ପାଇଁ ଚାହୁଁଛ, ତା ମାନେ ସେ ଡାଟାଟା କୋଉ ଭଳିଆ ଥିବ, ଭର୍ଟିକାଲ ଡାଟାକୁ ହରାଇଜେଣ୍ଟାଲ କରିବା ପାଇଁ ଏଚ୍ ଲୁକ୍। ଆଣ୍ଡ ଭି ଲୁକ୍ ଆମେ କେଉଁଥିପାଇଁ ୟୁଜ୍ କରିଥାଉ, ଭର୍ଟିକାଲ ଡାଟା, ଓକେ, ହରାଇଜେଣ୍ଟାଲ ଡାଟାକୁ ଭର୍ଟିକାଲ ଡାଟାରେ ଦେଖିବା ପାଇଁ ଆମେ ଭି ଲୁକ୍ ଅପସନ୍ ୟୁଜ୍ କରିଥାଉ। ଟ୍ରଙ୍କ ଅପସନ୍, ହ୍ୱାଇ ୟୁ ୟୁଜ୍ ଦ ଟ୍ରଙ୍କ ଅପସନ୍? ଡେସିମାଲ ଫଙ୍କସନ୍ସ, ଭେରି ଗୁଡ୍, ଭେରି ଗୁଡ୍। ଟ୍ରଙ୍କ ଆମେ ଏଇଥିପାଇଁ ୟୁଜ୍ କରିଥାଉ। ଓକେ, ମୁଁ ଯେଉଁ ପଚାରେ ହାଇପର ଲିଙ୍କ, ଏଇ ଯେଉଁ ହାଇପର ଲିଙ୍କଟା ବେସିକାଲି ଆମେ କେଉଁଥିପାଇଁ ୟୁଜ୍ କରିଥାଉ, ହାଇପର ଲିଙ୍କ
ଭେରି ଗୁଡ୍ କୌଣସି ଗୋଟେ ଜିନିଷର ଆଡ୍ରେସ୍ ଆଡ୍ କରିବା ପାଇଁ ତା ଜାଗାରେ ତମେ ହାଇପରଲିଙ୍କ ଅପସନ୍ସ ୟୁଜ୍ କରିଥାଉ। କାଉଣ୍ଟ ମୁଁ ଯେ ପଚାରିବି କାଉଣ୍ଟ ଅପସନ୍ ଫଙ୍କସନ୍ ତମେ କୋଉଥିପାଇଁ ୟୁଜ୍ କରିଥାଉ କାଉଣ୍ଟ ଫଙ୍କସନ୍। ଭେରି ଗୁଡ୍ ଭେରି ଗୁଡ୍ ଗୋଟେ ରୋ କିମ୍ବା କଲମରେ କେତୋଟି ସେଲ୍ସରେ ଡାଟା ଆକ୍ଟିଭ୍ ଅଛି ତାକୁ କାଉଣ୍ଟ କରିବା ପାଇଁ ବେସିକାଲି ଆମେ ୟୁଜ୍ କରିଥାଉ। ମିନିମମ୍ ମୁଁ ଯେ ପଚାରେ ମିନିମମ୍ ଫର୍ମୁଲା ଆମେ କୋଉଥିପାଇଁ ୟୁଜ୍ କରିଥାଉ ସବୁଠାରୁ କମ୍ ସଂଖ୍ୟା। ଭେରି ଗୁଡ୍ ଭେରି ଗୁଡ୍। ମ୍ୟାକ୍ସିମମ୍ ମ୍ୟାକ୍ସିମମ୍ ଫଙ୍କସନ୍ ଆମେ କୋଉଥିପାଇଁ ୟୁଜ୍ କରିଥାଉ ମ୍ୟାକ୍ସିମମ୍। ଭେରି ଗୁଡ୍। ମୁଁ ଯେ ପଚାରେ ଏଲିଏନ୍ ଗୋଟେ ଫଙ୍କସନ୍ ଥାଏ ତାକୁ ମୁଁ କହିଥାଏ ଏଲିଏନ୍ ଫଙ୍କସନ୍। ଏଲିଏନ୍ ଫଙ୍କସନ୍ ମୁଁ କୋଉଥିପାଇଁ ୟୁଜ୍ କରିଥାଏ ଓକେ ଲେନ୍ଥ ଓକେ ଭେରି ଗୁଡ୍। ଗୋଟେ ୱାର୍ଡର କେତୋଟି ଲେନ୍ଥ ଅଛି ମନେକର ତମେ ଲେଖିଲ ଏଲିଏନ୍ ଆଣ୍ଡ ବ୍ରାକେଟ୍ରେ ଦେଇଦେଲ ସୁନିଲ ତ ତମକୁ ସେ ଆଉଟପୁଟ ଦେଇଦେବ ପାଞ୍ଚ। ଏଇଟା ବେସିକାଲି ପାଞ୍ଚଟି ଲେଟରରେ କାଉଣ୍ଟ ହେଇଛି ଏଲିଏନ୍ ଅପସନ୍ ଓକେ। ଅପର ଅପର ଅପସନ୍ ଆମେ କୋଉଥିପାଇଁ ୟୁଜ୍ କରିଥାଉ ଅପର ଓକେ। ମନେକର ଅପର ଲେଖି ତମେ ରାମ୍ ଲେଖିଦେଲ ସୋ ଦ୍ୟାଟ ଆଉଟପୁଟରେ ତମକୁ କଣ ଦବ କ୍ୟାପିଟାଲ ଦେଇଦେବ ଆରେ। ଲୋୟର ଲୋୟର ଫଙ୍କସନ୍ ଆମେ କୋଉଥିପାଇଁ ୟୁଜ୍ କରିଥାଉ ଲୋୟର ଲେଖିକି ନା କ୍ୟାପିଟାଲ ରାମ୍ ଲେଖିଦେଲ ତ ଆକୁ ସିଏ ଆର୍ ଏମ୍ କରିଦବ ସ୍ମଲ ଆର୍ ଏମ୍ କରିଦବ। ପିଲାମାନେ ଭୁଲିଗଲେଣି ସବୁ ଜାଗା ଫଙ୍କସନ୍। ରିପିଟ ଫଙ୍କସନ୍ ଆମେ କୋଉଥିପାଇଁ ୟୁଜ୍ କରିଥାଉ ଆର୍ ଇ ପି ଟି ଓକେ। ମନେକର ରିପିଟ ଲେଖି ତମେ ଲେଖିଦେଲ ରାମ୍ ଓକେ ରାମ୍ ଲେଖିଦେଲ ଆଣ୍ଡ କମା ଦେଇ ଫୋର୍ ଦେଇଦେଲ ତ ଏ ରାମ୍ଟା ଚାରିଥର କଣ୍ଟିନ୍ୟୁଅସଲି ରିପିଟ ହେଇଯିବ ରାଇଟ। ଚାରିଥର କଣ୍ଟିନ୍ୟୁଅସଲି ରିପିଟ ହେଇଯିବ ଓକେ। ଆଣ୍ଡ ମୁଁ ଯଦି ପଚାରେ କି ରୋ ର ଡାଟାକୁ କଲମରେ ଆଣିବା ପାଇଁ ଆମେ କଣ ୟୁଜ୍ କରିଥାଉ ଟ୍ରାନ୍ସପୋଜ୍। ଭେରି ଗୁଡ୍। ଟ୍ରାନ୍ସପୋଜ୍ ଅପସନ୍ ଆମେ ୟୁଜ୍ କରିଥାଉ ଓକେ ଭେରି ଗୁଡ୍। ଆଣ୍ଡ ମୁଁ ଯଦି ପଚାରେ ମାର୍କୋଜ୍ ମାର୍କୋଜ୍ ବେସିକାଲି ଆମେ କୋଉଥିପାଇଁ ୟୁଜ୍ କରିଥାଉ ମାର୍କୋଜ୍ ଅପସନ୍ ଓକେ। ଭେରି ଗୁଡ୍। କୌଣସି ଗୋଟେ ଡାଟାକୁ ରେକର୍ଡ କରିଦେବା ପାଇଁ ଆଣ୍ଡ ସେମ୍ ପ୍ରୋସେସ୍କୁ ରିପିଟ୍ କରିବା ପାଇଁ ଆମେ କ'ଣ କରିଥାଉ ନା ମାର୍କୋଜ୍ ଅପସନ୍ସକୁ ୟୁଜ୍ କରିଥାଉ ଓକେ। ଆଣ୍ଡ ମୁଁ ଯଦି ପଚାରେ ହାଉ ମେନି ନମ୍ବର୍ସ ଅଫ୍ ଦ ରୋଜ୍ ହାଉ ମେନି ନମ୍ବର୍ସ ଅଫ୍ ଦ ରୋ ଇନ୍ ଦ ମାଇକ୍ରୋସଫ୍ଟ ଏକ୍ସେଲ୍ ଭେରି ଗୁଡ୍ ଭେରି ଗୁଡ୍ ଓକେ। 10,48,576। ଆଣ୍ଡ ମୁଁ ଯଦି ହାଉ ମେନି ନମ୍ବର୍ ଅଫ୍ ଅ କଲମ୍ 16,84 ओके ए वन टू ए फाइव एटा बेसिकली गोटे सेल रेंज को बुझाऊँ एंड खाली मुझे कमा दे था कौन बुझी था दैट इज वेरी गुड। केवल दीटा जिनस ही बुझे था मानते दीटा सेल ही बुझे था ए वन एंड ए फाइव वेरी गुड। सो दैट काइंडली आज जाए तुम मैंने नोट्स रिविजन कर माइक्रोसॉफ्ट एक्सेल देख रिविजन इज द की ऑफ सक्सेस। ଆଗରୁ ଚାଲିଥିଲା କି ହାର୍ଡୱାର୍କ ଇଜ୍ ଦ କି ଅଫ୍ ସକ୍ସେସ୍ ଆଣ୍ଡ ହାର୍ଡୱାର୍କରେ ତମେ ଆଉ ଗୋଟେ ସାଇଡ୍ରେ ଦେଇଦେଇପାରିବ କି ରିଭିଜନ୍ ଅଲ୍ସୋ ଇଜ୍ ଦ କି ଅଫ୍ ସକ୍ସେସ୍। ତମେ ଯେଉଁ ଜିନିଷ ରିଭିଜନ୍ସ ନ କରିବ ଏଇଟା କଣ୍ଟିନ୍ୟୁଅସ୍ଲି ଭୁଲି ଭୁଲି ଚାଲିବ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି ହ୍ୱାଟ୍ ଇଜ୍ ଦ ସର୍ଟକଟ୍ କି ଟୁ ଓପେନ୍ ଏ ଫାଇଲ୍ ଏକ୍ସପ୍ଲୋରର୍ ଇନ୍ ୱିଣ୍ଡୋ। ୱିଣ୍ଡୋ ଏକ୍ସପ୍ଲୋରର୍ରେ ମାନେ ୱିଣ୍ଡୋ ଏକ୍ସପ୍ଲୋରର୍ରେ କୌଣସି ଗୋଟେ ଫାଇଲ୍କୁ ଓପେନ୍ କରିବା ପାଇଁ ତମର ସର୍ଟକଟ୍ କି କ'ଣ ହେବ ଫାଇଲ୍ ଏକ୍ସପ୍ଲୋରର୍ ଇନ୍ ୱିଣ୍ଡୋ। ରିମେମ୍ବର ଦ୍ୟାଟ୍ ଇଜ୍ ଦ ୱିଣ୍ଡୋ କି ପ୍ଲସ୍ ଇ ଓକେ ୱିଣ୍ଡୋ କି ପ୍ଲସ୍ ଇ ओके विंडो की प्लस ई देख मोर ओपेन हो गला राइट विंडो एक्सप्लोरर। सो विंडो की प्लस ई मुझे दबाई देवी ताले इटा कौन हाँ ना फाइल एक्सप्लोरर ये जो पॉइंट देखु ये जो होम दिस इज द फाइल एक्सप्लोरर एंड आद तुम कौन कर सर्टकट की कौन दैट इज द विंडो की प्लस ई। एंड मुझे पचारे कि फाइल एक्सप्लोरर तुम गोटे नुआ फाइल क्रिएट करने चाहो नुआ फोल्डर ओके नुआ फोल्डर सो दैट नुआ फोल्डर पे सर्टकट की कौन रही दैट इज द कंट्रोल प्लस शिफ्ट ओके कंट्रोल प्लस शिफ्ट प्लस एन ए वेरी गुड
कंट्रोल प्लस सिफ्ट प्लस एन ए ओके मन रखियो न्यू फाइल गोटे ओपन करने फाइल एक्सप्लोरर जोटा विंडो एक्सप्लोरर रही आदि तुम जो गोटे नुआ फाइल ओपन करने चाहो तो भेरी सिंपल सर्टकट की कौन रही कंट्रोल प्लस सिफ्ट प्लस एन ए ओके एंड रिमेम्बर दिस थिंग्स एंड मुझे पचारे सर्टकट की टू ओपन ए फाइल एक्सप्लोरर इन विंडो विंडो तुम एम ओपन कर फाइल एक्सप्लोरर ओपन करने चाहो विंडो वाला की प्लस ई ए दुटा को दबाई दबो ऑटोमेटिकली तुम ये पलि आस मैंने फाइल एक्सप्लोरर ओपन हो क्लीयर समस्त ना क्लीयर न एंड मुझे पचारे विंडो को गोटे विंडो रु गोटे टैब रु आ गोटे टैब को तुम जीप चाहो सो दैट तुम कौन सर्टकट की यूज कर वेरी गुड ओके ऑल्ट प्लस टैब तुम यूज कर राइट सो दैट एटा देख आगू माड़ी माड़ी चली एंड जी पछ को तुम जीप चाहिए सो दैट ऑल्ट प्लस शिफ्ट प्लस टैब यूज कर बैक साइड चलो राइट बैक टू बैक क्लियर और नॉट क्लियर समझते ओके वेरी गुड नेक्स्ट क्वेश्चन बचे टू ऐड ए सिंबल और नंबर स्लाइडली बिलो द नॉर्मल लाइन ऑफ अ टेक्स्ट यू नीड टू सिलेक्ट डैश ऑप्शन इन द माइक्रोसॉफ्ट वर्ड माने बचे मनकर पांच अच्छी कौन कह दैट इज द सब स्क्रिप्ट पांच रो बेस दुई ता कौन सब स्क्रिप्ट एंड सुपर स्क्रिप्ट जदि मुझे ओपेरे पांच रोपेरे दैट इज द सुपर स्क्रिप्ट एंड ए सब स्क्रिप्ट और सुपर स्क्रिप्ट एगुड बेसिकली को टैब रे आसी थांदी सब स्क्रिप्ट एंड सुपर स्क्रिप्ट ओके वेरी गुड सो दैट सब स्क्रिप्ट एंड सुपर स्क्रिप्ट तुम मैंने देखी पार फंड पाखु जदि पळे आसीबो एटी ऑप्शंस मिलुची सब स्क्रिप्ट ओके सब स्क्रिप्ट कंट्रोल प्लस इजिकल टू दैट इज द शॉर्टकट की फॉर द सब स्क्रिप्ट एंड सुपर स्क्रिप्ट कौन दैट इज कंट्रोल प्लस शिफ्ट प्लस ओके कंट्रोल प्लस शिफ्ट प्लस ओके एंड मन रखियो एटी गोटे ऑप्शंस अछि आकु आमे कहितौ चेंज द केसेस ओके सेंटेंस केस लोअर केस अपर केस कैपिटलाइज्ड ईच वर्ड एंड टॉगल केस एगुडा सब मिलिबो एंड आपको आम कही था दैट इज नोन एज द स्ट्राइक थ्रो यहाँ भी फंड्रे ही मिल बोल्ड इटालिक एगुड़ा सब मिल तुम्हार जो बाय डिफल्ट लेटर होता है यहाँ कैलिबरी एंड आर जो साइज होता है दैट इज द एगार ओके आर जो साइज होता है यहाँ कौन होता है दैट इज द एगार ओके एंड मन रखियो ये लेआउट टैब्रे लेआउट्रे तुम पेज ओरिएंटेशन पाइब पोर्ट्रेट एंड लैंडस्केप मार्जिन पाइब मार्जिन गोटे गटर मार्जिन भी थाए न्यूज पेपर जो तीन थाकिया न्यूज गुड़ाक सब आसी था देख थाक थाक होना सब छोट छोट कलम थोड़ा भी तुमने कौटी पाइब पेज लेआउट्रे ओके सो दैट ये गोटे पॉइंट अच्छी दैट इज द रेफरेन्स एंड रेफरेन्स तुम गोटे इंपोर्टेंट जिनस पाइब दैट इज द टेबुल अफ कंटेन्ट टेबुल अफ कंटेन्ट बोथ हेडिंगस एंड पेज नंबर आभेलेबल था क्लीयर आर नट क्लीयर समस्ते ओके एंड इनसर्ट द फुट नोट एंड इंडो नोट ये तुम रेफरेन्स टैब्रे हिंजी ओके नेक्स्ट क्वेश्चन तुमने पचार सुधरण आम करेक्ट आंसर कौन है कि सिंबल जदि तलू जस्ट स्लाइड बिलो गोटे नंबर थाए कौन कही था सब स्क्रिप्ट ओके एंड ऊपरी थी कौन कह सुपर स्क्रिप्ट एस रैम फुल फॉर्म कौन व्हाट इज द फुल फॉर्म ऑफ एस रैम दैट इज द स्टैटिक रैम एंड मुझे पचारे डी रैम फुल फॉर्म कौन व्हाट इज द फुल फॉर्म ऑफ डी रैम दैट इज द डायनामिक रैम वेरी गुड डायनामिक रैम नेक्स्ट क्वेश्चन तुमने पचार डैश इज ए फुल वॉल्यूम एनक्रिप्शन फीचर इंक्लूडिंग द माइक्रोसॉफ्ट विंडो वर्सन रिमेम्बर दैट इज द बिट लॉकर ओके सो दैट मन रखियो बिट लॉकर इज ए फुल वॉल्यूम एनक्रिप्शन फीचर इंक्लूडेड विथ माइक्रोसॉफ्ट विंडो वर्सन सो दैट माइक्रोसॉफ्ट विंडो वर्सन जो एनक्रिप्शन फीचर टा रहा एनक्रिप्शन कहले कौन बुझुच तुमर जो डाटा टाक कोड्रे कन्वर्ट करिया प्रोसेस को आम कौन कही था एनक्रिप्शन कही था राइट सो दैट माइक्रोसॉफ्ट विंडो रो जो एनक्रिप्शन वर्सन अच्छी ना कौन दैट इज द बिट लॉकर कौन था ना बिट लॉकर वेरी गुड बिट लॉकर रिमेम्बर दिस थिंग्स इफ द रिजल्ट ऑफ ए प्रोग्राम इज इनएक्यूरेट द प्रोग्राम इज सेड टू हैव ए डैश एरर और एक्सेप्शन तो मन रखियो दैट इज द लॉजिकल एरर ओके लॉजिकल एरर जदि कौन गोटे प्रोग्राम इनआक्यूरेट रोच एंड प्रोग्राम मानते तुमको एरर शो करोचे सो दैट मन रखियो तादरे कौ टाइप एरर कह दैट इज द लॉजिकल एरर ओके आदर तुमने टी लॉजिक भूल कर एंड जदि तुम गोटे प्रोग्रामिंग लैंग्वेज रखु एंड तादरे मिस्टेक्स है से मिस्टेक्स को आम कौन कही था रिमेम्बर दैट इज द बग ताको आम कौन कह जाए
ବଙ୍କ ଓକେ ତମେ ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଲେଖୁଛ ଆଣ୍ଡ ସେ ପ୍ରୋଗ୍ରାମ ଲେଖିଲା ବେଳେ ତମର ଯୋଉ ଏରର ହେଲା ତାକୁ ଆମେ କହିଥାଉ ବଗ୍ ଆଣ୍ଡ ସେ ଏରରକୁ ରେକ୍ଟିଫାଏ କରିବା ପ୍ରୋସେସକୁ ଆମେ କ'ଣ କହିଥାଉ ଡିବଗ୍ ପ୍ରୋସେସ ଓକେ ଡିବଗ୍ ପ୍ରୋସେସ କୁହାଯାଏ ନେକ୍ସଟ କ୍ୱେଶ୍ଚିନ୍ ଡ୍ୟାସ୍ ଅପ୍ସନ୍ ଇନ୍ ଦ ମାଇକ୍ରୋସଫ୍ଟ ଏକ୍ସେଲ୍ ଆଲାଉଜ୍ ୟୁ ଟୁ ପ୍ରିଣ୍ଟ ଦ ଟପ୍ ରୋ ରିପିଟେଡ୍ଲି ଅନ୍ ଇଚ୍ ପେଜ୍ ପ୍ରତ୍ୟେକ ପେଜ୍ରେ ଟପ୍ର ରୋଟା ତମର ପ୍ରିଣ୍ଟ ହେଇ ହେଇ ଚାଲିବ ତ ଏଇଟା ବେସିକାଲି କୋଉ ଅପ୍ସନ୍ ଦାଟ୍ ଇଜ୍ ଦ ପ୍ରିଣ୍ଟ ଟାଇଟଲ୍ସ ପ୍ରିଣ୍ଟ ଟାଇଟଲ୍ ଏଣ୍ଡ ମୁଁ ଯେ ପଚାରି ଯେଉଁ ପ୍ରିଣ୍ଟ ଟାଇଟଲ୍ ଏଇଟା ବେସିକାଲି କୋଉ ଟ୍ୟାବ୍ ଅଣ୍ଡରରେ ତମମାନଙ୍କୁ ମିଳିବ ଓକେ ଭେରି ଗୁଡ୍ ସୋ ଦେଟ୍ ତମେ ଯଦି ଏଇଠି ମାଇକ୍ରୋସଫ୍ଟ ଏକ୍ସେଲକୁ ଯିବ ଆଣ୍ଡ ମାଇକ୍ରୋସଫ୍ଟ ଏକ୍ସେଲ ହିୟର୍ ଇଜ୍ ଏ ଅପ୍ସନ୍ ଦାଟ୍ ଇଜ୍ ଦ ପେଜ୍ ଲେଆଉଟ୍ ଆଣ୍ଡ ପେଜ୍ ଲେଆଉଟ୍ର ଏଇଠି ଗୋଟେ ଅପ୍ସନ୍ ଅଛି ଦାଟ୍ ଇଜ୍ ଦ ପ୍ରିଣ୍ଟ ଟାଇଟଲ୍ସ ଓକେ ପ୍ରିଣ୍ଟ ଟାଇଟଲ୍ ଅପ୍ସନ୍ ତମେ ଯଦି ୟୁଜ୍ କରିବ ତାହେଲେ ଭେରି ସିମ୍ପଲ୍ ତମମାନେ କ'ଣ କରିବ ପ୍ରିଣ୍ଟ ଟାଇଟଲ୍ସ ଅପ୍ସନ୍ରେ ଏ ଯେଉଁ ହେଡ୍ କଲମ ଗୁଡ଼ାକର ହେଡ୍ ଦେଖୁଛ ତ ହେଡ୍ ଗୁଡ଼ାକରେ ତମେ କ'ଣ କରିବ ସବୁ ପେଜ୍ରେ ତମର ପ୍ରିଣ୍ଟ ଆଉଟ୍ ବାହାରିବ ଲାଷ୍ଟ କ୍ଲାସ୍ରେ ମୁଁ ତମମାନଙ୍କୁ କହିଥିଲି ବେଟର୍ରେ ପ୍ରିଣ୍ଟ ଏରିଆ ଏ ଅପ୍ସନ୍ସଟା ଆମେ କେଉଁଥିପାଇଁ ୟୁଜ୍ କରିଥାଉ ଯଦି ଗୋଟେ ପର୍ଟିକୁଲାର ଏରିଆକୁ ତମେ ପ୍ରିଣ୍ଟ କରିବା ପାଇଁ ଓକେ ପର୍ଟିକୁଲାର ଏରିଆକୁ ଭେରି ଗୁଡ୍ ରିମେମ୍ବର୍ସ ଦିସ୍ ଥିଙ୍ଗସ୍ ଆଣ୍ଡ ଏ ପେଜ୍ ଲେଆଉଟ୍ରେ ତମେ ମାର୍ଜିନ୍ସ ବି ପାଇବ ଆଣ୍ଡ ଏ ମାର୍ଜିନ୍ସ ବେସିକାଲି ଗଟର୍ ମାର୍ଜିନ୍ସ ବି ଏଇ ଜାଗାରେ ଥାଏ ପେଜ୍ ଓରିଏଣ୍ଟେସନ୍ ଆର୍ ଟୁ ଟାଇପ୍ ପୋର୍ଟ୍ରେଟ୍ ଆଣ୍ଡ ଲ୍ୟାଣ୍ଡସ୍କେପ୍ ରାଇଟ୍ ଆଣ୍ଡ ବହୁତ ସାରା ଥିମ୍ସ ବି ତମେମାନେ ପାଇବ ଯେଉଁ ତମେ ଯଦି କିଛି ଥିମ୍ସ ୟୁଜ୍ କରିବା ପାଇଁ ଚାହୁଁଛ ଦେନ୍ ୟୁ ୱିଲ୍ ଫାଇଣ୍ଡ ଇନ୍ ଦ ପେଜ୍ ଲେଆଉଟ୍ ଟ୍ୟାବ୍ ଓକେ ଇନ୍ସର୍ଟ ଟ୍ୟାବ୍ରେ ବି ତମେ ବହୁତ ସାରା ଜିନିଷ ପାଇବ ରେକମେଣ୍ଡେଡ୍ ପାଇଭଟ୍ ଟେବଲ୍ସ ଏଇଟା ବି ତମେ ଇନ୍ସର୍ଟ ଟେବଲ୍ରେ ପାଇବ ଆଣ୍ଡ ଯେତେ ସବୁ ଚାର୍ଟସ୍ ଓକେ ଚାର୍ଟସ୍ ବହୁତ ସାରା ଚାର୍ଟସ୍ ତମେ ଏଗୁଡ଼ା ବି କେଉଁଠି ପାଇବ ଦ୍ୟାଟ୍ସ ବିଲଙ୍ଗ୍ସ ଟୁ ଦ ଇନ୍ସର୍ଟ ଟ୍ୟାବ୍ ହୋମ୍ ଟ୍ୟାବ୍ରେ ବି ତମେ ବହୁତ ସାରା ଜିନିଷ ପାଇବ ଯେମିତି କଣ୍ଡିସନାଲ୍ ଫର୍ମାଟିଂ ଓକେ ତମେ କୌଣସି ଗୋଟେ ଜିନିଷ ପାଇଁ କଲର୍ଫୁଲ୍ କରିବା ପାଇଁ ଚାହୁଁଛ ଯିଏ ଫେଲ୍ ହେଲା ତା ନାଁଟା ରେଡ୍ କଲର୍ରେ ଶୋ କରିବ ସୋ ଦ୍ୟାଟ୍ ଏ କଣ୍ଡିସନାଲ୍ ଫର୍ମାଟିଂ ତମେ ହୋମ୍ ପେଜ୍ରେ ପାଇବ ଇନ୍ସର୍ଟ ଏ ସେଲ୍ ତମେ ଯଦି ଗୋଟେ ସେଲ୍ ଇନ୍ସର୍ଟ କରିବା ପାଇଁ ଚାହୁଁଛ କିମ୍ବା ଡିଲିଟ୍ କରିବା ପାଇଁ ଚାହୁଁଛ ତାହେଲେ ତମେ ହୋମ୍ ଟ୍ୟାବ୍ରୁ ଏଇଟାକୁ କରିପାରିବ ମର୍ଜ ଆଣ୍ଡ ସେଣ୍ଟର ରାପ୍ ଦ ଟେକ୍ସଟ ଏସବୁ ଅପ୍ସନ୍ସ ଗୁଡ଼ାକ ତମେ କେଉଁଠି ପାଇବ ଦ୍ୟାଟ୍ସ ବିଲଙ୍ଗ୍ ଟୁ ଦ ହୋମ୍ ଟ୍ୟାବ୍ ଓକେ ଆଣ୍ଡ ହିୟର୍ ଇଜ୍ ଦ ଫର୍ମୁଲା ଟ୍ୟାବ୍ ଆଣ୍ଡ ବହୁତ ସାରା ଫର୍ମୁଲାସ୍ ତମେ ପାଇବ ରାଇଟ୍ ଅଟୋସମ୍ ଆଭରେଜ୍ କାଉଣ୍ଟ ଦ ନମ୍ବର୍ସ ମିନିମମ୍ ମ୍ୟାକ୍ସିମମ୍ ରାଇଟ୍ ଆଣ୍ଡ ଅର୍ ଟ୍ରାନ୍ସପୋଜ୍ ଟ୍ରାନ୍ସପୋଜ୍ ଅପ୍ସନ୍ସ ଆମେ କେଉଁଥିପାଇଁ ୟୁଜ୍ କରିଥାଉ ରୋ କୁ କଲମ କଲମ ଟୁ ରୋ ଭେରି ଗୁଡ୍ ଟ୍ରଙ୍କ ଅପ୍ସନ୍ସ ଟ୍ରଙ୍କ ଅପ୍ସନ୍ ଆମେ କେଉଁଥିପାଇଁ ୟୁଜ୍ କରିଥାଉ ଭେରି ଗୁଡ୍ କେତେ ଡେସିମାଲ ତମେ ରଖିବା ପାଇଁ ଚାହୁଁଛ ଏଗୁଡ଼ା ବି ତମେ ସବୁ ଦାଟ ଫର୍ମୁଲା ଟ୍ୟାବ୍ରେ ପାଇପାରିବ ଆଣ୍ଡ ହିୟର୍ ଇଜ୍ ଇମ୍ପୋର୍ଟାଣ୍ଟ ଅପ୍ସନ୍ସ ଦାଟ ଇଜ୍ ଦ ଡାଟା ଟ୍ୟାବ୍ ଆଣ୍ଡ ଡାଟା ଟ୍ୟାବ୍ରେ ତମେ ବହୁତ ସାରା ଜିନିଷ ପାଇପାରିବ ଯେମିତି ଫିଲ୍ଟର ହେଲା ସର୍ଟସ୍ ହେଲା ଏ ଦୁଇଟା ଅପ୍ସନ୍ ମନେ ରଖିବ ଡାଟା ଟ୍ୟାବ୍ରେ ଥାଏ ରାଇଟ୍ ସୋ ଦ୍ୟାଟ ରିମୁଭ୍ ଦ ଡୁପ୍ଲିକେଟ୍ସ କୌଣସି ଗୋଟେ ଜାଗାରୁ ତମେ ଡୁପ୍ଲିକେଟ୍ସ ଡାଟାକୁ ହଟେଇବା ପାଇଁ ଚାହୁଁଛ ଦ୍ୟାଟ ଇଜ୍ ଅଲ୍ସୋ ବିଲଙ୍ଗ୍ ଟୁ ଦ ଡାଟା ଟ୍ୟାବ୍ ଡାଟା ଭ୍ୟାଲିଡେସନ୍ ଡାଟା ଭ୍ୟାଲିଡେସନ୍ ତମମାନେ ମୁଁ ଦେଖେଇଥିଲି କି ମନେକର ତମେ ଲେଖୁଛ ହୁଆର୍ ଇଜ୍ ୟୋର୍ ଡିଷ୍ଟ୍ରିକ୍ଟ ସୋ ଡିଷ୍ଟ୍ରିକ୍ଟ ଉପରେ ତମେ ଯଦି କ୍ଲିକ୍ କରୁଛ ତମ ଆଗରେ ଏକାଥରେ 15-20 ଡିଷ୍ଟ୍ରିକ୍ଟର ନାଁ ପଳେଇ ଆସୁଛି ତା ଦେହରୁ ତମକୁ ଗୋଟେ ହିଁ ସିଲେକ୍ଟ କରିବାକୁ ପଡ଼ିଥାଏ ସେଇଟା ବେସିକାଲି ଡାଟା ଭ୍ୟାଲିଡେସନ୍ ଉପରେ ହିଁ ଥାଏ ଓକେ ସୋ ଦ୍ୟାଟ ତମ ପାଖରେ ବହୁତ ସାରା ଅପ୍ସନ୍ସ ଯୋଉ ଦେଖୁଛ ଏଇଟା ଡାଟା ଭ୍ୟାଲିଡେସନ୍ ଫର୍ମରୁ ହିଁ ଆମେମାନେ ପାଇଥାଉ ଭେରି ଗୁଡ୍ ଆଣ୍ଡ ମନେ ରଖିବ ରିଭ୍ୟୁରେ ଆମେ ସ୍ପେଲିଂସ ପାଇଥାଉ ଥିଓସର୍ସ ପାଇଥାଉ ରାଇଟ୍ ଚେକ୍ ଦ ଆକ୍ସେସିବିଲିଟି ପାଇଥାଉ ଟ୍ରାନ୍ସଲେଟ୍ ଏଗୁଡ଼ା ପାଇଥାଉ କମେଣ୍ଟ ବି ପଏଣ୍ଟଟା ବି ଆମେ ପାଇଥାଉ ରାଇଟ୍ ଆଣ୍ଡ ଭ୍ୟୁ ଭ୍ୟୁ ଅପ୍ସନ୍ସରେ ବି ତମେ କାଫି ସାରା ଅପ୍ସନ୍ସ ପାଇବ ଫ୍ରିଜ୍ ଦ ପେନ୍ସ ଭେରି ଇମ୍ପୋର୍ଟାଣ୍ଟ ମନେ ରଖିବ ଫ୍ରିଜ୍ ଦ ପେନ୍ସ ତମେ ଟପ୍ ରୋକୁ ଫ୍ରିଜ୍ କରିପାରିବ କଲମକୁ ଫ୍ରିଜ୍ କରିପାରିବ କିମ୍ବା କୌଣସି ଗୋଟେ ପେନ୍କୁ ବି ଫ୍ରିଜ୍ କରିପାରିବ ଡେଭଲପର୍ ଅପ୍ସନ୍ସରେ ତମେ ବହୁତ ସାରା ଜିନିଷ ପାଇବ ଯେମିତି ମାକ୍ରୋଜ୍ ଅପ୍ସନ୍ସ ତମେ ଡେଭଲପର୍ରେ ପାଇପାରିବ ରାଇଟ୍ ସୋ ଦ୍ୟାଟ୍ ୟୁ କ୍ୟାନ୍ ଚେକ୍ ହିୟର୍ ଓକେ ସୋ ଦ୍ୟାଟ୍ ଆମେ କ'ଣ ପାଇଲେ କି ମାଇକ୍ରୋସଫ୍ଟ ଏକ୍ସେଲ୍ରେ ତମେ ଯଦି ଟପ୍ ରୋକୁ ପ୍ରିଣ୍ଟ କରିବା ପାଇଁ ଚାହୁଁଛ ଦ୍ୟାଟ୍ ଇଜ୍ ଦ ପ୍ରିଣ୍ଟ ଦ ଟାଇଟଲ୍ସ ଅପ୍ସନ୍ କ୍ଲିଅର୍ ସମସ୍ତେ ନା କି କ୍ଲିଅର୍ ନୋ ନେକ୍ସଟ କ୍ୱେଶ୍ଚିନ୍ ବୁଝୁଛି ହ୍ୱାଟ ଇଜ୍ ଦ ସର୍ଟକଟ୍ କି ଟୁ ସିଲେକ୍ଟ ଅଲ୍ ଦ ସ୍ଲାଇଡ୍ସ ଇନ୍ ଦ ସ୍ଲାଇଡ୍ ସଟର୍ ଭ୍ୟୁ ସ୍ଲାଇଡ୍ ସଟର୍ ଭ୍ୟୁରେ ତମେ ସବୁଯାକ ସ୍ଲାଇଡ୍ସକୁ ଦେଖିବା ପାଇଁ ଚାହୁଁଛ ଦ୍ୟାଟ୍ ଇଜ୍ ଦ କଣ୍ଟ୍ରୋଲ ପ୍ଲସ୍ ଏ ଓକେ କଣ୍ଟ୍ରୋଲ ପ୍ଲସ୍ ଏ ଭେରି ଗୁଡ୍ ସୋ ଦ୍ୟାଟ୍ ମନେକର ତମ ପାଖରେ ଏଇଠି ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ଅଛି ଓକେ ଆଣ୍ଡ ପାୱାର ପଏଣ୍ଟ ସୋ ଦ୍ୟାଟ୍ ପାୱାର ପଏଣ୍ଟରେ ତମେ ବହୁତ ସାରା ଭ୍ୟୁଜ୍ ପାଇବ ଓକେ ବହୁତ ସାରା ଭ୍ୟୁଜ୍ ପାଇବ ଯେମିତି ହିୟର୍ ଇଜ୍ ଦ ଭ୍ୟୁ ଅପ୍ସନ୍ସ ରାଇଟ୍ ଭ୍ୟୁ ଅପ୍ସନ୍ରେ ତମେ ନର୍ମାଲ ଭ୍ୟୁ ପାଇବ ସ୍ଲାଇଡ୍ ସଟର୍ ଭ୍ୟୁ ପାଇବ
ସୋ ଦେଟ୍ ସ୍ଲାଇଡ୍ ସେଟ୍ର ଭ୍ୟୁ ତମେ ଯଦି କରିବ ତାହେଲେ ତମକୁ ଏଇଟା ଥମ୍ନିଲ୍ ଟାଇପ୍ର ମିଳିଯିବ ଆଣ୍ଡ ଏ ଥମ୍ନିଲ୍ ଗୁଡ଼ାକୁ ସବୁଯାକ ତମେ ଯଦି ସିଲେକ୍ଟ କରିବା ପାଇଁ ଚାହୁଁଛ ସବୁଯାକ ସ୍ଲାଇଡ୍କୁ ଆଟ୍ ଏ ଟାଇମ୍ରେ ସୋ ଦାଟ୍ କଣ୍ଟ୍ରୋଲ୍ ପ୍ଲସ୍ ଏ ଦବେଇ ଦିଅ ତାହେଲେ ତମର କ'ଣ ହବ ନା ସବୁଯାକ ସ୍ଲାଇଡ୍ ସିଲେକ୍ଟ ହେଇଯିବ କ୍ଲିଅର୍ ପ୍ଲେ ମାନେ ନା କ୍ଲିଅର୍ ନୁହଁ କି ଓକେ ଭେରି ଗୁଡ୍ ଆଣ୍ଡ ୟୁ କ୍ୟାନ୍ ଅଲ୍ସୋ ରିମେମ୍ବର ଦାଟ ଓକେ ହୋମ୍ ସେକ୍ସନ୍ସରେ ହୋମ୍ ସେକ୍ସନ୍ରେ ତମେ ନ୍ୟୁ ସ୍ଲାଇଡ୍ ବି ଆଡ୍ କରିପାରିବ ରାଇଟ୍ ଲେଆଉଟ୍ ରିସେଟ୍ ସେକ୍ସନ୍ ଇନସର୍ଟ ଟେବୁଲ୍ରେ ତମେ ନ୍ୟୁ ସ୍ଲାଇଡ୍ ଆଡ୍ କରିପାରିବ ଟେବୁଲ୍ ଇନସର୍ଟ କରିପାରିବ ପିକ୍ଚର ଇନସର୍ଟ କରିପାରିବ ସ୍ମାର୍ଟ ଆର୍ଟ ଚାର୍ଟସ୍ ଥ୍ରୀ ଡି ସେପ୍ସ ଆଇକନ୍ସ ରାଇଟ୍ ଏଗୁଡ଼ା ତମେ ସବୁ ଆଡ୍ କରିପାରିବ ହେଡର୍ ଆଣ୍ଡ ଫୁଟର୍ ୱାର୍ଡ ଆର୍ଟ ଓକେ ମ୍ୟାଥମେଟିକାଲ ଇକ୍ୱେସନ୍ସ ଏଗୁଡ଼ା ତମେ ସବୁ ଇନସର୍ଟ ଟ୍ୟାବ୍ରେ ପାଇବ ରାଇଟ୍ ଡ୍ରରେ ତମେ ପେନ୍ ସରିକା ପାଇପାରିବ ରାଇଟ୍ ଡିଜାଇନ୍ରେ ତମେ ଡିଫରେଣ୍ଟ ଟାଇପ୍ ଅଫ୍ ଥିମ୍ସ ପାଇପାରିବ ଟ୍ରାଞ୍ଜାକ୍ସନ୍ସ ଟ୍ରାଞ୍ଜାକ୍ସନ୍ସ କହିଲେ ବେସିକାଲି ତମେମାନେ କ'ଣ ବୁଝିଛ କି ଯେତେବେଳେ ଗୋଟେ ସ୍ଲାଇଡ୍ରୁ ଆଉ ଗୋଟେ ସ୍ଲାଇଡ୍କୁ ମୁଭ୍ କରିବ ତାକୁ ଆମେ କହିବା ଟ୍ରାଞ୍ଜାକ୍ସନ୍ସ ଆଣ୍ଡ ଆନିମେସନ୍ କାହାକୁ କହିବା ଯେତେବେଳେ ଗୋଟେ ଲେଟର୍ରୁ ଆଉ ଗୋଟେ ଲେଟର୍କୁ ମୁଭ୍ କରିବ ତାକୁ ଆମେ କ'ଣ କହିବା ଦ୍ୟାଟ୍ ଇଜ୍ ଦ ଆନିମେସନ୍ସ ପିଲାମାନେ କ୍ଲିଅର୍ ଆର୍ ନଟ୍ କ୍ଲିଅର୍ ଆଣ୍ଡ ରିଭ୍ୟୁରେ ମନେ ରଖିବ ଏ ଯେଉଁ ସ୍ପେଲିଂ ଥିଓସର୍ସ ରାଇଟ୍ ଟ୍ରାନ୍ସଲେଟ୍ ଏଗୁଡ଼ା ସବୁ ତମେ କେଉଁଠି ପାଇବ ରିଭ୍ୟୁରେ ପାଇପାରିବ ଆଣ୍ଡ ରିଭ୍ୟୁରେ ତମେ ନ୍ୟୁ କମେଣ୍ଟସ୍ ବି ଆଡ୍ କରିପାରିବ କ୍ଲିଅର୍ ଆର୍ ନଟ୍ କ୍ଲିଅର୍ ଓକେ ଆଣ୍ଡ ଭ୍ୟୁ ଟ୍ୟାବ୍ରେ ତମେ ବହୁତ ସାରା ଟାଇପ୍ର ଭ୍ୟୁ ପାଇପାରିବ ରିଡିଂ ଭ୍ୟୁ ନୋଟ୍ ପେଜ୍ ଭ୍ୟୁ ସ୍ଲାଇଡ୍ ପେଜ୍ ଭ୍ୟୁ ରାଇଟ୍ ସୋ ଦ୍ୟାଟ୍ ରିମେମ୍ବର୍ସ ଦିସ୍ ଥିଙ୍ଗସ୍ ସୋ ଦ୍ୟାଟ୍ ଆମମାନଙ୍କର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ କି ସବୁଯାକ ସିଲେକ୍ଟ କରିବା ପାଇଁ ତମକୁ କଣ୍ଟ୍ରୋଲ୍ ପ୍ଲସ୍ ଏ ଦରକାର ଦେଖ କ୍ୱେଶ୍ଚିନ୍ ସେମ୍ ଟୁ ସେମ୍ ବଟ୍ ଇଏ ତମକୁ ଟିକେ କନ୍ଫ୍ୟୁଜନ୍ କରିଦେଲା କି ସ୍ଲାଇଡ୍ ସଟର୍ ଭ୍ୟୁରେ ତମେ ସବୁଯାକ ସିଲେକ୍ଟ କରିବା ପାଇଁ ଚାହୁଁଛ ଦ୍ୟାଟ୍ ଇଜ୍ ଦ କଣ୍ଟ୍ରୋଲ୍ ପ୍ଲସ୍ ଏ କ୍ଲିଅର୍ ସମସ୍ତେ ହ୍ୱାଟ୍ ଇଜ୍ ଦ ଫୁଲ୍ଫର୍ମ ଅଫ୍ ଦ ପୋଷ୍ଟ ପୋଷ୍ଟ କହିଲେ ତମେ କ'ଣ ବୁଝୁଛ ହ୍ୱାଟ୍ ଇଜ୍ ଦ ଫୁଲ୍ଫର୍ମ ଅଫ୍ ଦ ପୋଷ୍ଟ ଦ୍ୟାଟ୍ ଇଜ୍ ଦ ପାୱାର ଅନ୍ ସେଲ୍ଫ ଟେଷ୍ଟ ଭେରି ଗୁଡ୍ ପାୱାର ଅନ୍ ସେଲ୍ଫ ଟେଷ୍ଟ ଆଚ୍ଛା ଏନି ୱାନ୍ କ୍ୟାନ୍ ଟେଲ୍ ମି ହ୍ୱାଟ୍ ଇଜ୍ ଦ ଫୁଲ୍ଫର୍ମ ଅଫ୍ ୟୁଟିଏଫ୍ ୟୁଟିଏଫ୍ର ଫୁଲ୍ଫର୍ମ କ'ଣ ୟୁନିକୋଡ୍ ଟ୍ରାନ୍ସଫର୍ମେସନ୍ ଫର୍ମାଟ୍ ଓକେ ୟୁନିକୋଡ୍ ଟ୍ରାନ୍ସଫର୍ମେସନ୍ ଫର୍ମାଟ୍ ଆଣ୍ଡ ଡିଏନ୍ଏସ୍ର ଫୁଲ୍ଫର୍ମ କ'ଣ ଦ୍ୟାଟ୍ ଇଜ୍ ଦ ଡୋମେନ୍ ନେମ୍ ସିଷ୍ଟମ୍ସ ଓକେ ଡୋମେନ୍ ନେମ୍ ସିଷ୍ଟମ୍ସ ଭେରି ଗୁଡ୍ ଏନ୍ଟିଏଫ୍ଏସ୍ର ଫୁଲ୍ଫର୍ମ କ'ଣ ଏନ୍ଟିଏଫ୍ଏସ୍ ଦ୍ୟାଟ୍ ଇଜ୍ ଦ ନ୍ୟୁ ଟେକ୍ନୋଲୋଜି ଫାଇଲ୍ ସିଷ୍ଟମ୍ ଭେରି ଗୁଡ୍ ନ୍ୟୁ ଟେକ୍ନୋଲୋଜି ଫାଇଲ୍ ସିଷ୍ଟମ୍ ଓକେ ଭେରି ଗୁଡ୍ ରିମେମ୍ବର୍ସ ଦିସ୍ ଥିଙ୍ଗ୍ସ ଆଣ୍ଡ ପୋଷ୍ଟର ଫୁଲ୍ଫର୍ମ କ'ଣ ଦ୍ୟାଟ୍ ଇଜ୍ ଦ ପାୱାର ଅନ୍ ସେଲ୍ଫ ଟେଷ୍ଟ ବାୟସ୍ର ଫୁଲ୍ଫର୍ମ କ'ଣ ବାୟସ୍ ବେସିକ୍ ଇନ୍ପୁଟ୍ ଆଉଟ୍ପୁଟ୍ ସିଷ୍ଟମ୍ ଆଉଟ୍ପୁଟ୍ ସିଷ୍ଟମ୍ ଓକେ ଏସ୍ଏମ୍ପିଏସ୍ର ଫୁଲ୍ଫର୍ମ କ'ଣ ଏସ୍ଏମ୍ପିଏସ୍ ଦ୍ୟାଟ୍ ଇଜ୍ ଦ ସିମ୍ପଲ୍ ମେଲେ ଟ୍ରାନ୍ସଫର୍ ପ୍ରୋଟୋକଲ୍ ଓକେ ସ୍ୱିଚ୍ ମୋଡ୍ ପାୱାର ସପ୍ଲାଏ ଏସ୍ଏମ୍ପିଏସ୍ ସ୍ୱିଚ୍ ମୋଡ୍ ପାୱାର ସପ୍ଲାଏ ସିପିୟୁର ଫୁଲ୍ଫର୍ମ କ'ଣ ସେଣ୍ଟ୍ରାଲ୍ ପ୍ରୋସେସିଂ ୟୁନିଟ୍ ଏଲ୍ ୟୁ ଆରିଥମେଟିକ୍ ଲଜିକାଲ୍ ୟୁନିଟ୍ ସି ୟୁ କଣ୍ଟ୍ରୋଲ୍ ୟୁନିଟ୍ ଓକେ ରିମେମ୍ବର ଦିସ୍ ଥିଙ୍ଗ୍ସ ଆଣ୍ଡ ସିମସ୍ ହ୍ୱାଟ୍ ଇଜ୍ ଦ ଫୁଲ୍ଫର୍ମ ଅଫ୍ ସିମସ୍ କମ୍ପ୍ଲିମେଣ୍ଟାରୀ ସେମିକଣ୍ଡକ୍ଟର ଭେରି ଗୁଡ୍ କମ୍ପ୍ଲିମେଣ୍ଟାରୀ ମେଟାଲ ଅକ୍ସାଇଡ୍ ସେମିକଣ୍ଡକ୍ଟର ଦ ଫାଷ୍ଟ ଅପରେଟିଂ ସିଷ୍ଟମ୍ ୟୁଜ୍ଡ ରିଡ୍ ୱାର୍କ ବାଇ ଦ ଜେନେରାଲ ମୋଟର ରିସର୍ଚ୍ଚ ଡିଭିଜନ୍ ୱାଚ୍ ଓକେ ଦ ଫାଷ୍ଟ ଅପରେଟିଂ ସିଷ୍ଟମ୍ ୟୁଜ୍ଡ ଫର ରିଡ୍ ୱାର୍କ ବାଇ ଜେନେରାଲ ମୋଟର ରିସର୍ଚ୍ଚ ଡିଭିଜନ୍ ୱାଚ୍ ସୋ ଦ୍ୟାଟ୍ ମନେ ରଖିବ ଜିଏମ୍ ଏନ୍ ଏ ଆଇଓ ଓକେ ସୋ ଦ୍ୟାଟ୍ ମନେ ରଖିବ ଜିଏମ୍ ନା ଇନ୍ପୁଟ୍ ଆଉଟ୍ପୁଟ୍ ଇଟ୍ ଇଜ୍ ଏଇଟା ହେଲା ଫାଷ୍ଟ ଅପରେଟିଂ ସିଷ୍ଟମ୍ ଯେଉଁଟା କେଉଁଥିପାଇଁ ୟୁଜ୍ କରାଯାଇଥିଲା ରିଡ୍ ୱାର୍କ ଫର ଜେନେରାଲ ମୋଟର ରିସର୍ଚ୍ଚ ଡିଭିଜନ୍ସ ସୋ ଦ୍ୟାଟ୍ ମନେ ରଖିବ ଇଏ ବେସିକାଲି ରିଡ୍ ୱାର୍କ କରୁଥିଲା କେଉଁଟା ମୋଟର ରିସର୍ଚ୍ଚ ଡିଭିଜନ୍ସରେ ତା ନାଁ ହେଲା ଜିଏମ୍ ନାକ୍ ଓ ଆଇ ଇଣ୍ଟରନେଟ୍ ଏକ୍ସପ୍ଲୋରର ଷ୍ଟୋର୍ କ୍ୟାଚ୍ଡ ପେଜେସ୍ ଇନ୍ ଫୋଲ୍ଡର କଲ୍ଡ କ୍ୟାଚ୍ ପେଜେସ୍ କହିଲେ ତମେ ତାକୁ ଆମେ କ'ଣ କହିଥାଉ ଟେମ୍ପରାରୀ ଇଣ୍ଟରନେଟ୍ ଫାଇଲ୍ସ ଓକେ ତ ତମେ ଯେଉଁ ଯେତେବେଳେ କୌଣସି ଗୋଟେ ଫାଇଲ୍କୁ କୌଣସି ଗୋଟେ ପେଜ୍କୁ ତମେ ଭିଜିଟ୍ କରିଛ ଆଣ୍ଡ ତମ ହିଷ୍ଟ୍ରିରେ ସେଇଟା ମିଳିଯିବ କି ତମେ ଏଇ ପେଜ୍କୁ ଏବେ ଭିଜିଟ୍ କରିଥିଲ ତମେ ପୁଣି ଓପେନ୍ କରିବା ପାଇଁ ଚାହୁଁଛ କି ସୋ ଦ୍ୟାଟ୍ ଇଣ୍ଟରନେଟ୍ ଏକ୍ସପ୍ଲୋରର ବେସିକାଲି କ୍ୟାଚ୍ଡ ପେଜ୍ ଯେଉଁ ଫୋଲ୍ଡର୍ରେ କ୍ରିଏଟ୍ କରି ରଖିଥାଏ ତାକୁ ଆମେ କ'ଣ କହିଥାଉ ଟେମ୍ପରାରୀ ଇଣ୍ଟରନେଟ୍ ଫାଇଲ୍ସ ଓକେ ଟେମ୍ପରାରୀ ଇଣ୍ଟରନେଟ୍ ଫାଇଲ୍ ଦ SSL ୱାଜ୍ ଡେଭଲପ୍ଡ ବାଇ ଡ୍ୟାସ୍ ଟୁ ପ୍ରୋଭାଇଡ୍ ଦ ସିକ୍ୟୁରିଟି ହ୍ୱେନ୍ ଟ୍ରାନ୍ସମିଟିଂ ଇନ୍ଫର୍ମେସନ୍ ଅନ୍ ଦ ଇଣ୍ଟରନେଟ୍ ସୋ SSL ଏଇଟା ବେସିକାଲି ଡେଭଲପ୍ଡ ବାଇ କୋଉ କମ୍ପାନୀ ଦ୍ୱାରା ଏଇଟା ବେସିକାଲି ଡେଭଲପ୍ ହେଇଛି ଟୁ ପ୍ରୋଭାଇଡ୍ ସିକ୍ୟୁରିଟି ହ୍ୱେନ୍ ଟ୍ରାନ୍ସମିଟିଂ ଦ ଇନ୍ଫର୍ମେସନ୍ ଇଣ୍ଟରନେଟ୍
ଦ୍ୟାଟ୍ ରିମେମ୍ବର ଦ୍ୟାଟ୍ ଇଜ୍ ଦ ନେଟ୍ ସ୍କେପ୍ ଓକେ ନେଟ୍ ସ୍କେପ୍ ଗୋଟେ କମ୍ପାନୀ ଆଣ୍ଡ ଇଏ ବେସିକାଲି ଗୋଟେ ସିଷ୍ଟମ୍ ଡେଭଲପ୍ କରିଛି ଦ୍ୟାଟ୍ ଇଜ୍ ଦ ଏସ୍ ଏସ୍ ଏଲ୍ ଏନି ୱାନ୍ ହ୍ୱାଟ୍ ଇଜ୍ ଦ ଫୁଲ୍ ଫର୍ମ ଅଫ୍ ଏସ୍ ଏସ୍ ଏଲ୍ ଏସ୍ ଏସ୍ ଏଲ୍ ର ଫୁଲ୍ ଫର୍ମ କ'ଣ ଦ୍ୟାଟ୍ ଇଜ୍ ଦ ଓକେ ଓକେ ଭେରି ଗୁଡ୍ ସୋ ଦେଟ୍ ମନେ ରଖିବ ସିକ୍ୟୁର ସକେଟ୍ସ ଲେୟର ସିକ୍ୟୁର ସକେଟ୍ସ ଲେୟର ସିକ୍ୟୁର ସକେଟ୍ ଲେୟର ଏଇଟା ବେସିକାଲି କେଉଁ କମ୍ପାନୀ ଦ୍ୱାରା ଡେଭଲପ୍ ହେଇଛି ନେଟସ୍କେପ୍ ଦ୍ୱାରା ଡେଭଲପ୍ ହେଇଛି ଆଣ୍ଡ ଏଇଟା ସିକ୍ୟୁରିଟି ପ୍ରୋଭାଇଡ୍ କରିଥାଏ ଯେତେବେଳେ ନେଟସ୍କେପ୍ର ଡାଟା ଟ୍ରାନ୍ସମିଟ୍ ହେଇଥାଏ ଆଇବିଏମ୍ର ଫୁଲ୍ ଫର୍ମ କ'ଣ ଏନି ୱାନ୍ ଇଣ୍ଟରନ୍ୟାସନାଲ ବିଜନେସ୍ ମେସେଜ୍ ଡ୍ୟାସ୍ ଇଜ୍ ଏ ଫିଚର ଇନ୍ ୱେବ୍ ବ୍ରାଉଜର ଦ୍ୟାଟ୍ ହେଲ୍ପସ୍ ଟୁ ସେଭ୍ ୱେବସାଇଟ୍ URL addresses for reference in the future. So that pachala ki basically ko web browser ro ko feature ta jodi tumhe ko site ko visit karicho taku phuni paravarti muhurtare tumhu show kari dabo. Remember that is the bookmarks. Okay, tumane dekhithiyo bahut sara website ko tumane bookmarks karikina dekhithiyo bookmark karikina rakhithiyo right. So bookmark kahile basically kono tumhe kono si gote website ko save karikina rakhucho. What is the full form of URL? URL la full form kono ୟୁନିଫର୍ମ ରିସର୍ଚ୍ଚ ଲୋକେଟର ଓକେ ନେକ୍ସଟ କ୍ୱେଶ୍ଚିନ ତମମାନେ ମୁଁ ପଚାରିଛି କ୍ୱେଶ୍ଚିନ ନମ୍ବର 20 ପଚାରିଛି ଡ୍ୟାସ୍ ଇଜ୍ ଦ ଡିଫଲ୍ଟ ବ୍ରାଉଜର ଆଭେଲେବୁଲ୍ ଇନ୍ ଦ ଆପେଲ୍ ଲ୍ୟାପଟପ୍ସ ଆପେଲ୍ ପାଇଁ ଯେଉଁ ଡିଫଲ୍ଟ ବ୍ରାଉଜର ଏଇଟା ନାଁ କ'ଣ ରିମେମ୍ବର ଦ୍ୟାଟ୍ ଇଜ୍ ଦ ସଫାରି ଓକେ ଏଣୁ ମୁଁ ଯଦି ପଚାରେ ଆପେଲ୍ ଲ୍ୟାପଟପ୍ର ଅପରେଟିଂ ସିଷ୍ଟମ୍ କ'ଣ ଦ୍ୟାଟ୍ ଇଜ୍ ଦ ମ୍ୟାକ୍ ଅପରେଟିଂ ସିଷ୍ଟମ୍ ଓକେ ଏଣୁ ମୁଁ ଯଦି ପଚାରେ ୱିଣ୍ଡୋଜ୍ କମ୍ପାନୀର ବାଏ ଡିଫଲ୍ଟ ବ୍ରାଉଜର କ'ଣ ୱିଣ୍ଡୋଜ୍ ର ଦ୍ୟାଟ୍ ଇଜ୍ ଦ ଇଣ୍ଟରନେଟ୍ ଏକ୍ସପ୍ଲୋରର ଆଣ୍ଡ ଏବେ ମାଇକ୍ରୋସଫ୍ଟ ଏଡ୍ ବି ପଳେଇ ଆସିଲାଣି ଓକେ ମାଇକ୍ରୋସଫ୍ଟ ଏଡ୍ ବି ପଳେଇ ଆସିଲାଣି ପିଲାମାନେ କ୍ଲିୟର ସେଟ୍ ନମ୍ବର 11 ସମସ୍ତେ ଓକେ ଜିଏସ୍ ର ଦେଖିଦେବା କିଛି କ୍ୱେଶ୍ଚିନ୍ସ ଓକେ ଜିଏସ୍ ର ଆମେ ଦେଖିଦେବା କ୍ୱେଶ୍ଚିନ୍ସ କ'ଣ ପଡ଼ିଛି ଏସ୍ଏସ୍ସି ସିଜିଲ୍ ସରିଲେ ଆମେ ପୁଣି ଫର୍ଦର ନେକ୍ସଟ ଆଉ କୌଣସି ସେଟ୍କୁ ଯାଇପାରିବା ଓକେ ବାକି ତମମାନେ ସବୁ ଟ୍ରାଏ କରୁଥିବ ଓଡ଼ିଆ ଇଂଲିଶ ରାଇଟ୍ ରିଜନିଂ ମ୍ୟାଥ୍ସ ଏଗୁଡ଼ା ସବୁ ତମମାନେ ଟ୍ରାଏ କରୁଥିବ ବାକି କମ୍ପ୍ୟୁଟର ଜିଏସ୍ ଆମମାନେ ତମମାନଙ୍କର କଭର କରାଇଦେବୁ ଯେଉଁ କ୍ୱେଶ୍ଚିନ୍ସ ଗୁଡ଼ାକ ପଡ଼ିଛି ଓକେ ସୋ ଦ୍ୟାଟ୍ ତମମାନଙ୍କର ଜିଏସ୍ କ୍ୱେଶ୍ଚିନ୍ସରେ ସବୁଠୁ ଫାଷ୍ଟ କ୍ୱେଶ୍ଚିନ୍ ତମମାନେ ମୁଁ ପଚାରିଛି ଦ ବାଥୁ କାମା ଇଜ୍ ଏ ଫ୍ଲାୱାର ଫେଷ୍ଟିଭାଲ ସେଲିବ୍ରେଟେଡ୍ predominantly in which of the following state in India? So that remember Telangana. Telangana re ame ude flower festival celebrate koritau ta na kono Bathu Kama. Okay, blossom festivals. Ude flower festival achi ta na la blossom festival. Eta ko rajya re celebrate hoita hai? Anyone? Meghalaya. Blossom festivals, Meghalaya. Acha. Check kariba blossom festivals. Cherry blossom Meghalaya. Okay. ଓକେ ସୋ ଦ୍ୟାଟ ଏଇଟା ଚେକ୍ କରିବ ବ୍ଲୋସମ୍ ଫେଷ୍ଟିଭାଲ୍ସ ଆମେ କେଉଁ ରାଜ୍ୟରେ ସେଲିବ୍ରେଟ୍ କରିଥାଉ ଆଣ୍ଡ ମନେ ରଖିବ ବେଥାକୁମା ବାଥୁକୁମା ଏଇଟା ବେସିକାଲି ଆମେ ତେଲେଙ୍ଗାନା ରାଜ୍ୟରେ ସେଲିବ୍ରେଟ୍ କରିଥାଉ ହୁଜ୍ ବାର୍ଥ ଆନିଭର୍ସରି ଇଜ୍ ସେଲିବ୍ରେଟେଡ୍ ଆଜ୍ ଦ ନ୍ୟାସନାଲ୍ ୟୁନିଟି ଡେ ଏଭ୍ରି ଇୟର୍ ଇନ୍ ଇଣ୍ଡିଆ ରିମେମ୍ବର ଦ୍ୟାଟ୍ ଇଜ୍ ଦ ବଲ୍ଲଭ ଭାଇ ପଟେଲ ଆଣ୍ଡ ନ୍ୟାସନାଲ୍ ୟୁନିଟି ଡେ ଆମେ କେବେ ସେଲିବ୍ରେଟ୍ କରିଥାଉ ହୋଇନ ୱି ସେଲିବ୍ରେଟ୍ ଦ ନ୍ୟାସନାଲ୍ ୟୁନିଟି ଡେ ଭେରି ଗୁଡ୍ ମନେ କହିବ 31st ଅଫ୍ ଅକ୍ଟୋବର ୱି ସେଲିବ୍ରେଟ୍ ଦ ନ୍ୟାସନାଲ୍ ୟୁନିଟି ଡେ ଆଣ୍ଡ ହୁ ଆମଙ୍ଗ ଦ ଫଲୋଇଙ୍ଗ ଫାଉଣ୍ଡେଡ୍ ଦ ବ୍ରାହ୍ମ ସମାଜ ବ୍ରାହ୍ମ ସମାଜକୁ କିଏ ଫାଉଣ୍ଡ କରିଥିଲେ ରାଜା ରାମମୋହନ ରାୟ ଭେରି ଗୁଡ୍ ବ୍ରାହ୍ମ ସମାଜ ଆଣ୍ଡ ମୁଁ ଯାଇ ପଚାରେ ପ୍ରାର୍ଥନା ସମାଜ ଏଇଟାକୁ କିଏ ଫାଉଣ୍ଡ କରିଥିଲେ ଭେରି ଗୁଡ୍ ଆର୍ଯ୍ୟ ସମାଜ ଆର୍ଯ୍ୟ ସମାଜକୁ କିଏ କରିଥିଲେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଭେରି ଗୁଡ୍ ରାମକୃଷ୍ଣ ମିଶନ ଆକୁ କିଏ କରିଥିଲେ ଇଷ୍ଟାବ୍ଲିଶ୍ଡ ସ୍ୱାମୀ ବିବେକାନନ୍ଦ ଭେରି ଗୁଡ୍ ରାମକୃଷ୍ଣ ମିଶନ ଆଣ୍ଡ ଓକେ ଠିକ୍ ଅଛି ନେକ୍ସଟ କ୍ୱେଶ୍ଚିନ୍ ତମମାନେ ମୁଁ ପଚାରିଛି ସୋ ଦ୍ୟାଟ୍ ମନେ ରଖିବ କିଏ ବେସିକାଲି ବ୍ରାହ୍ମ ସମାଜ ଷ୍ଟାର୍ଟ କରିଥିଲେ ରାଜା ରାମମୋହନ ରାୟ ଆଣ୍ଡ ଏଇ ରାଜା ରାମମୋହନ ରାୟ ସତୀ ସିଷ୍ଟମକୁ ବି ଖତମ କରିଥିଲେ ଆଣ୍ଡ ସତୀ ସିଷ୍ଟମକୁ ଖତମ କରିବାର କିଏ ଆଙ୍କୁ ହେଲ୍ପ କରିଥିଲା ଇଂରେଜ ଅଫିସର୍ସ Lord William Bentinck, very good. Gandhi Peace Prize carries the amount of a race, how many? Kitte amount ro Gandhi Peace Prize basically carries karitai?
रिमेम्बर दैट इज द 1 crore प्राइज ओके 1 crore प्राइज एंड मन रखिए गोटे था वार टाइम गैलेंट्री अवार्ड आ गोटे था पीस टाइम गैलेंट्री अवार्ड वार टाइम गैलेंट्री अवार्ड कौन पीबीसी एमबीसी बीसी ओके वीर चक्र अशोक चक्र कीर्ति चक्र शौर्य चक्र शौर्य चक्र ये तीन टाइम पीस टाइम गैलेंट्री अवार्ड Who is the common chairman of the Zonal Council in India? Zonal Council in India ra common chairman kiye hitande? Remember Union Home Ministers, okay? Home Ministers hitande. And mujhe pachare India ra fiscal policy basically kiye decide kori thai? Fiscal policy? Finance Ministry, okay? Finance Ministry. And mujhe pachare Reserve Rate. India ra Foreign Reserve Rate. Ekgude ko sabu amara basically kiye decide kori thai? RBI. वेरी गुड रिजर्व बैंक ऑफ इंडिया नेक्स्ट क्वेश्चन बचे छि द 70 नंबर प्रवासी भारतीय दिवस 2023 विल बी हेल्ड इन व्हिच ऑफ द फॉलोइंग सिटी सो दैट मन रखियो एडा इंदौर रे बेसिकली सेलिब्रेट करा जिबा दैट इज द प्रवासी भारतीय दिवस 2023 जोडा 70 नंबर एंड व्हेन डू यू सेलिब्रेट द एनआरआई डे नॉन रेसिडेंट्स ऑफ इंडिया वेरी गुड 9th ऑफ जनवरी रे आमे सेलिब्रेट करिथौ दैट इज द प्रवासी भारतीय दिवस एंड व्हाई ऑन 9th ऑफ जनवरी महात्मा गांधी साउथ अफ्रीका रु रिटर्न आसीले इंडिया को व्हिच वाज द फास्ट डायनेस्टी ऑफ द दिल्ली सल्तनत दिल्ली सल्तनत रो सबड फास्ट डायनेस्टी कोडा थिला रिमेंबर दैट इज द ममलुक डायनेस्टी ओके ममलुक डायनेस्टी नेक्स्ट क्वेश्चन बचे छि इन व्हिच स्टेट डज द सुवर्णरेखा रिवर ओरिजिनेटेड सुवर्णरेखा रिवर इटा ओरिजिनेट कोठे छि झारखंड ओके सो दैट रिमेम्बर झारखंड रु ओरिजिनेट हे किना एंटर करिछि वेस्ट बंगाल एंड वेस्ट बंगाल लु फुनी एंटर करिछि कोडी की ओडिसा को ओके क्लियर समझते ने क्लियर नो ओके मुजे पचरे कि को राज्य ओडिसा सह सबुड बेसी बॉर्डर शेयर करिछि को राज्य ओडिसा सह सबुड बेसी बॉर्डर शेयर करिछि दैट इज द छत्तीसगढ़ ओके छत्तीसगढ़ सो दैट मन रखियो एटा जे तमन को ओडिसा एमिति हे गेला एटी छत्तीसगढ़ एंड एपटे जो नॉर्दर्न साइड तुम मैंने देखु नॉर्दर्न साइड रे दीटा राज्य कवर करदे गोटे झारखंड आ गोटे वेस्ट बंगाल एंड तेलंगाना ओडिशा सह बॉर्डर शेयर करूनी एंड तलपटे किए रही आंध्र प्रदेश सो दैट मन रखिए छत्तीसगढ़ सब बेसी बॉर्डर शेयर करुच्छी एंड सुवर्णरेखा रिवर ये बेसिकली ओरिजिनेट कौटू झारखंड रु देन वेस्ट बंगाल देन ओडिशा को एंटर करिछि ओके मानस नेशनल पार्क इज लोकेटेड ऑन व्हिच स्टेट को स्टेट रे मानस नेशनल आसाम एंड ऑल्सो रिमेम्बर काबुल लेमझो मणिपुर मणिया केबुल वाला नो क्रेक मेघालय बक्सा वेस्ट बंगाल वाल्मीकि कौटी दैट इज द बिहार गुरु घासीदास कौटी दैट इज द छत्तीसगढ़ राइट पल्लामू कौटी दैट इज द झारखंड वेरी गुड सो दैट रिमेम्बर्स दिस थिंग्स मानस एंड मुझे पचारे काजीरंगा वन हॉर्न वाला राइनो दैट ऑल्सो इन आसाम वेरी गुड नेक्स्ट क्वेश्चन बचे द ओडिया न्यूज पेपर नेम्ड कुजीबारा पत्रिका वाज पब्लिश्ड बाय डैश तो जो कुजीबारा पत्रिका एटा कहा द्वारा पब्लिश होता सो दैट रिमेम्बर सद्धु सुंदर दास ये बेसिकली गोटे पत्रिका पब्लीश करते ना कौन थी कुजीबारा पत्रिका ओके कुजीबारा पत्रिका नेक्स्ट क्वेश्चन बचे व्हाट इज द टेन्योर ऑफ अ नॉन परमानेंट मेंबर ऑफ द यूनाइटेड नेशन सिक्योरिटी काउंसिल गोटे नॉन परमानेंट मेंबर रो केते वर्ष सिक्योरिटी काउंसिल टर्नओवर थाए रिमेम्बर दैट इज द 2 years तो मन रखिए सिक्योरिटी काउंसिल यूएनएसएससी टोटाली 15 मेंबर था तादेहर 5 जन परमानेंट एंड 10 जन नॉन परमानेंट एंड जो 5 जन परमानेंट है माने किए यूके यूएसए फ्रांस रशिया एंड आउ की यूके यूएसए रशिया फ्रांस एंड चाइना मन रखियो एबे रिसेंटली 2022 रे हमें इंडिया को देथिले एंड इंडिया रो भी 2 वर्ष सिक्योरिटी यूनाइटेड नेशन सिक्योरिटी काउंसिल रे 2 वर्ष टर्नओवर रही था ओके एंड मुझे पचारे गोटे ऑर्गेनाइजेशन अच्छी तानेला आईसीजे इंटरनेशनल कोर्ट ऑफ जस्टिस आधे टोटली केते जना जजेस थांदी हाउ मेनी जजेस 15 जजेस एंड मुझे पचारे सुप्रीम कोर्ट ऑफ इंडिया आधे केतोटी जज अछंती रिमेंबर दैट इज द 33 ओके 32 प्लस 1 हु इज द फर्स्ट इंडियन वुमन टू विन ए पैरालंपिक गोल्ड मेडल इन द शूटिंग तो किए से पर्सन जी पैरालंपिक गोल्ड मेडल अग्नि लेखरा
ओके अवनि लेखारा सो दैट मन रखियो ये पैरा ओलंपिक रे शूटिंग जितले पैरा ओलंपिक कहले कौन बुझो जो भिन्नक्षम मानको नहीं जो ओलंपिक है था मेरिकम ओन एन ओलंपिक मेडल इन व्हिच ऑफ द फॉलोइंग स्पोर्ट्स मेरिकम बेसिकली को स्पोर्ट्स आर रिलेटेड रिमेंबर दैट इज द बॉक्सिंग वेरी गुड नेक्स्ट क्वेश्चन बच्चे जी द हिस्टोरिक बलि यात्रा विल बी हेल्ड इन नवंबर 2022 ऑन द बैंक ऑफ व्हिच ऑफ द फॉलोइंग रिवर्स वेरी गुड सो दैट मन रख बाली यात्रा ओके बाली यात्रा इटा बेसिकली को नदी कूल महानदी कूल एंड महानदी कूल मुझे पचारे कौ सिटी लोकेटेड अच्छी दैट इज द कटक ओके कटक एंड मुझे पचारे संबलपुर संबलपुर एटा को संबलपुर एटा भी मन रखियो एटा महानदी कूल लोकेटेड अच्छी संबलपुर आल्सो ओके वेरी गुड नेक्स्ट क्वेश्चन तुम मैंने पचे वेयर इज द सार्क सेक्रेटेरिएट लोकेटेड सार्क रो सेक्रेटेरिएट को जगह लोकेटेड अच्छे काठमांडू एंड व्हाट इज द फुल फॉर्म ऑफ अ सार्क वेरी गुड साउथ एशियन एसोसिएशन फॉर रीजनल कोऑपरेशंस ओके हेडक्वार्टर लोकेटेड इन द काठमांडू व्हिच ऑफ द फॉलोइंग रिवर ओरिजिनेटेड फ्रॉम द महाबलेश्वर महाबलेश्वर माउंटेन रो बेसिकली को नदी बाहरी रिमेम्बर दैट इज द कृष्णा रिवर ओके कृष्णा एंड मुझे पचारे ये जो कृष्णा बेसिकली को दीटा राज्य भितर बॉर्डर क्रिएट करी थाए दैट इज द तेलंगाना एंड आंध्र प्रदेश ओके तेलंगाना एंड आंध्र प्रदेश ओके तेलंगाना एंड आंध्र प्रदेश कृष्णा एंड मुझे पचारे तमिलनाडु एंड कर्नाटक मझे किए करी थाए दैट इज द गोदावरी ओके गोदावरी वेरी गुड मुझे पचारे गंगा ऑफ साउथ इंडिया में क्या कही था गंगा ऑफ साउथ इंडिया कावेरी ओके कावेरी एंड मुझे पचारे गंगा ऑफ साउथ हमें क्या कही था गोदावरी वेरी गुड मुझे पचारे ओल्ड गंगा बूढ़ी गंगा हमें क्या कही था ओल्ड गंगा गोदावरी वेरी गुड मुझे पचारे सबुठ लॉन्गेस्ट वेस्टर्न फ्लोइंग रिवर कौन दैट इज नर्मदा वेरी गुड मुझे पचारे इंडिया र सबुठ बेसी को जगटा को हमें राइस बाउल कहा जाए था राइस बाउल ऑफ इंडिया दैट इज द केजी बेसिन ओके केजी बेसिन कृष्णा गोदावरी बेसिन सो दैट रिमेंबर महाबलेश्वर माउंटेन बेसिकली कौन ओरिजिनेट है रिवर कृष्णा व्हिच ऑफ द फॉलोइंग एंसेंट इंडिया बुक्स हैज बीन रिटन बाय द हर्षवर्धन हर्षवर्धन बेसिकली को बही लिखी दैट इज द रत्नावली रत्नावली अच्छा मत कहीपर कालिदास दुईट बुक रहा कालिदास कुमार संभगम शकुंतलम राइट मेघदूतम राइट मेघदूतम कुमार संभगम शकुंतलम दिस आर द बुक ऑफ द कालिदास एंड मुझे पचारे मुद्रा राक्षस बहिटा को किए लिखी थे मुद्रा राक्षस विशाखा दत्त वेरी गुड एंड अर्थशास्त्र ये बहिटा को किए लिखी थे अर्थशास्त्र कौटल्य लिखी थे वेरी गुड सो दैट मन रख बेसिकली हर्षवर्धन ये बेसिकली को बहिटा लिखी थे दैट इज द रत्नावली बुक्स नेक्स्ट क्वेश्चन तुम मैंने पचार द ओडिशा आईटी पॉलिसी इनफॉरमेशन टेक्नोलॉजी पॉलिसी 2022 शैल बी इन ऑपरेशन फॉर अ डैश ईयर फ्रॉम द डेट ऑफ इट्स गैजेट नोटिफिकेशन टिल सब्स्टिट्यूटेड ऑन अनदर पॉलिसी रिमेंबर दैट इज द फाइव ईयर ओडिशा रे जो इनफॉरमेशन टेक्नोलॉजी पॉलिसी आसी 2022 अप टू 5 वर्ष जाए कंटिन्यू रहिबो जदि ता मझिरे कौनसी सब्स्टिट्यूटेड पॉलिसी आसु नाही ओके रिमेम्बर दिस थिंग्स दैट इज द फाइव इयर पाई वैलिडिटी रहिबो व्हिच फिल्म हैज वन द बेस्ट फीचर फिल्म अवार्ड इन द 68th नेशनल फिल्म अवार्ड्स रिमेम्बर दैट इज द सोराई पुट्रू ओके सोराई पुट्रू एटा बेसिकली बेस्ट फीचर फिल्म अवार्ड पाई एंड मुझे पचारे द शॉर्ट फिल्म एबे गोटे रिसेंटली बेस्ट ओके ता नाडा कौन एलिफेंट व्हिस्पर ओके एलिफेंट व्हिस्पर ये पाइला बेस्ट शॉर्ट मूवी रा अवार्ड राइट ओस्कर अवार्ड पाइला एंड को गीत जोड़ा कि ओरिजिनल सॉन्ग कैटेगरी रे पाइला दैट इज द नट्टू नट्टू आरआरआर वेरी गुड नेक्स्ट क्वेश्चन बजे जी ओस्कर अवार्ड इज एसोसिएटेड विथ व्हिच ऑफ द फॉलोइंग फील्ड ओस्कर अवार्ड बेसिकली कहां से रिलेटेड दैट इज द फिल्म इंडस्ट्री वेरी गुड आर्किटेक्चर पाई गोटे अवार्ड रिसेंटली हमें दिदिन पूर्वे पढ़ी ना कौन थी ओके ओके
ରାଇଟ୍ ପୁଟିଜର ଏମିତି ଗୋଟେ ଆୱାର୍ଡ ଆମେ ପଢ଼ିଥିଲେ ଆଣ୍ଡ ଆମେ ପଢ଼ିଥିଲେ ଜର୍ଣ୍ଣାଲିଜମ୍ ପାଇଁ ଗୋଟେ ଥିଲା, ଦ୍ୟାଟ୍ ଇଜ୍ ଦ ପୁଲିଟିଜର ପ୍ରାଇଜ୍, ଓକେ ପୁଲିଟିଜର। ଆଣ୍ଡ ଆମେ ଯଦି ପଚାରେ ଦ ନୋବେଲ ପ୍ରାଇଜ୍ ଅଫ୍ ଦ ଏସିଆ କାହାକୁ ଆମେ କହିଥାଉ, ଦ୍ୟାଟ୍ ଇଜ୍ ନୋନ୍ ଆଜ୍ ଦ ରମଣ ମେଗାସେସେ ଆୱାର୍ଡ। ଭେରି ଗୁଡ୍, ରମଣ ମେଗାସେସେ ଆୱାର୍ଡ, ହୁ ବିକେମ୍ ଦ ଫାର୍ଷ୍ଟ ଗଭର୍ଣ୍ଣର ଅଫ୍ ଓରିଶା ପ୍ରୋଭିନ୍ସ ଇନ୍ 1936। 1936ରେ ଓଡ଼ିଶା ପ୍ରୋଭିନ୍ସର ସବୁଠୁ ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ରିମେମ୍ବର, ଜନ୍ ଅଷ୍ଟିନ୍ ହୁବାକ। ଓକେ, ଜନ୍ ଅଷ୍ଟିନ୍ ହୁବାକ ଇ ଥିଲେ ଓଡ଼ିଶା ପ୍ରୋଭିନ୍ସର ସବୁଠୁ ପ୍ରଥମ ଗଭର୍ଣ୍ଣର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ପଚିଛି, ହ୍ୱିଚ୍ ଅଫ୍ ଦ ଫଲୋଇଂ ସବଷ୍ଟାନ୍ସ ଇଜ୍ ନୋନ୍ ଆଜ୍ ଦ ଡ୍ରାଏ ଆଇସ୍, କାହାକୁ ଆମେ ଡ୍ରାଏ ଆଇସ୍ କହିଥାଉ? ଡ୍ରାଏ ଆଇସ୍, ଭେରି ଗୁଡ୍, ସଲିଡ୍ କାର୍ବନ୍ ଡାଇଅକ୍ସାଇଡ। ଓକେ, ସଲିଡ୍ କାର୍ବନ୍ ଡାଇଅକ୍ସାଇଡ ଦେଖିଥିବ ଆଗରୁ, ଯେଉଁ ସବୁ ଛୋଟବେଳେ ତମମାନେ ଦେଖିଥିବ ଗାଁକୁ ଯେଉଁ ସବୁ ପ୍ରଜନନ ଗାଈମାନଙ୍କର ହାଇବ୍ରିଡ୍ ପ୍ରଜନନ କରିବା ପାଇଁ ଆସିଥାନ୍ତି, ସେମାନେ ଦେଖିବେ ଗୋଟେ ଡବା ଆଣିଥିବେ, ସେ ଡବାକୁ ଯେତେବେଳେ ଖୋଲିଦେବେ ଧୂଆଁ ଧୂଆଁ ସବୁ ବାହାରୁଥିବ, ସେଗୁଡ଼ା ଆକ୍ଚୁଆଲି ବେସିକାଲି କ'ଣ, ଦେ ଅଲ୍ ଆର୍ ଦ ସଲିଡ୍ କାର୍ବନ୍ ଡାଇଅକ୍ସାଇଡ। ଓକେ, ସେଗୁଡ଼ା କ'ଣ କରିଥାଏ ନା, ଥଣ୍ଡା କରିକିନା ରଖିଥାଏ। ଓକେ, ସୋ ଦ୍ୟାଟ୍ ରିମେମ୍ବର୍ସ ଦିସ୍ ଥିଙ୍ଗସ୍। ଦ ଷ୍ଟିଫେନ୍ ହକିଂ ୱାଜ୍ ଏକ୍ସପର୍ଟ ଇନ୍ ହ୍ୱିଚ୍ ଅଫ୍ ଦ ଫଲୋଇଂ ଫିଲ୍ଡ? ଷ୍ଟିଫେନ୍ ହକିଂ ଇଏ ବେସିକାଲି କୋଉ ଫିଲ୍ଡ ସହ, ରିମେମ୍ବର ଦ୍ୟାଟ୍ ଇଜ୍ ଦ ବ୍ଲାକ୍ ହୋଲ୍। ଓକେ, ବ୍ଲାକ୍ ହୋଲ୍, ବ୍ଲାକ୍ ହୋଲ୍। ହ୍ୱିଚ୍ ରିଭର ଇଜ୍ ନୋନ୍ ଆଜ୍ ଦ ସାଙ୍ଗପୋ ଇନ୍ ତିବତ? ତିବତରେ ଆମେ ସାଙ୍ଗପୋ କାହାକୁ କହୁଛେ? ରିମେମ୍ବର ଦ୍ୟାଟ୍ ଇଜ୍ ଦ ବ୍ରହ୍ମପୁତ୍ର ରିଭର। ଭେରି ଗୁଡ୍, ବ୍ରହ୍ମପୁତ୍ର ରିଭର। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, ହ୍ୱାଟ ଇଜ୍ ଦ ଫୁଲ୍ ଫର୍ମ ଅଫ୍ NBFC, ଏ ଟାଇପ୍ ଅଫ୍ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍? ସୋ NBFC କହିଲେ କ'ଣ ବୁଝୁଛ? ଭେରି ଗୁଡ୍, ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ କମ୍ପାନୀ ଆମେ NBFC କହିଥାଉ, ରାଇଟ୍। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, ହୁ ଇନଭେଣ୍ଟେଡ୍ ଦ ଫାର୍ଷ୍ଟ ସକ୍ସେସଫୁଲ୍ ଏରୋପ୍ଲେନ୍? ସବୁଠୁ ପ୍ରଥମେ ସକ୍ସେସଫୁଲ୍ ଏରୋପ୍ଲେନ୍ କିଏ କାଢ଼ିଥିଲେ? ରିମେମ୍ବର ଦ୍ୟାଟ୍ ଇଜ୍ ଦ ରାଇଟ୍ ବ୍ରଦର୍ସ। ଭେରି ଗୁଡ୍। ଆଣ୍ଡ ମୁଁ ଯେଉଁ ପଚାରେ ଏକ୍ସରେ, ଏକ୍ସରେର ଉଦ୍ଭାବନ କିଏ କରିଥିଲେ? ରଙ୍ଗଟନ। ଓକେ, ଏସି, ଏସିର କିଏ କରିଥିଲେ ଏୟାର କଣ୍ଡିସନର? ୱିଲିୟମ୍ କ୍ୟାରିୟର। ଓକେ, ୱିଲିୟମ୍ କ୍ୟାରିୟର, ଭେରି ଗୁଡ୍। ରେଡିୟମ୍ର କିଏ କରିଥିଲେ? ରେଡିୟମ୍, ମେରି କ୍ୟୁରି। ପେନ୍ସିଲିନିନ୍, ପେନ୍ସିଲିନିନ୍ର କିଏ କରିଥିଲେ? ପେନ୍ସିଲିନ୍, ପେନ୍ସିଲ, ଭେରି ଗୁଡ୍, ଆଲେକ୍ସାଣ୍ଡର ଫ୍ଲେମିଙ୍ଗ। ଆଣ୍ଡ କାହାକୁ ଆମେ କହିଥାଉ ଦ ଫାଦର ଅଫ୍ ଦ ଜେନେଟିକ୍ସ? ଜେନେଟିକ୍ସର ଫାଦର ଆମେ କାହାକୁ କହିଥାଉ? ଭେରି ଗୁଡ୍, ଗ୍ରେଗର ମେଣ୍ଡେଲକୁ ଆମେ କହିଥାଉ ଫାଦର ଅଫ୍ ଦ ଜେନେଟିକ୍ସ। ଇନ୍ ଇଣ୍ଡିଆ, ହୁ ଆମଙ୍ଗ ଦ ଫଲୋଇଂ ହାଜ୍ ଅଥରିଟି ଟୁ ସାର୍ଟିଫାଏ ଏ ବିଲ୍ ଆଜ୍ ଏ ମନି ବିଲ୍? ଗୋଟେ ବିଲ୍, ଏଇଟା ମନି ବିଲ୍ କି ନୁହଁ, ଆକୁ ବେସିକାଲି କିଏ ଡିସାଇଡ୍ କରେ? ସ୍ପିକର ଅଫ୍ ଲୋକସଭା। ଆଣ୍ଡ ମନି ବିଲ୍ ବିଷୟରେ କେତେ ନମ୍ବର ଆର୍ଟିକଲରେ ବେସିକାଲି ଲେଖା ହେଇଛି? ଦ୍ୟାଟ ଇଜ୍ ଦ ଆର୍ଟିକଲ ନମ୍ବର 110। ଭେରି ଗୁଡ୍। ଆଣ୍ଡ ମୁଁ ଯେଉଁ ପଚାରେ, ମନି ବିଲ୍ କୁ ବେସିକାଲି କିଏ ଇଣ୍ଟ୍ରୋଡ୍ୟୁସ୍ କରିବ, ଜଣେ ପ୍ରାଇଭେଟ୍ ମେମ୍ବର ନା ଜଣେ ପବ୍ଲିକ ମେମ୍ବର? ମନେ କି ଲୋକସଭାରେ ଏଇଟା ଇଣ୍ଟ୍ରୋଡ୍ୟୁସ୍ ହବ, ଆଣ୍ଡ ଜଣେ ମିନିଷ୍ଟର ହିଁ କରିପାରିବେ ଆକୁ ଇଣ୍ଟ୍ରୋଡ୍ୟୁସ୍, ମନି ବିଲ୍। ଓକେ, ଆଣ୍ଡ ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, ଦ ମନି ବିଲ୍ ଇଣ୍ଟ୍ରୋଡ୍ୟୁସ୍ କରିବା ପୂର୍ବରୁ ପ୍ରେସିଡେଣ୍ଟର ଆସେଣ୍ଟର ଆବଶ୍ୟକତା ଥାଏ କି ନଥାଏ? ଥାଏ। ଭେରି ଗୁଡ୍, ଭେରି ଗୁଡ୍। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, ଦ ସର୍ଭିସ୍ ଡିପ୍ଲେସନ୍ ଅଫ୍ ଦ ଷ୍ଟ୍ରାଟୋସ୍ପିୟରିକ ଓଜନ୍ ଇନ୍ ଲେଟ୍ ୱିଣ୍ଟର ଆଣ୍ଡ ଇୟର୍ଲି ସ୍ପ୍ରିଙ୍ଗ ଇଜ୍ ନୋନ୍ ଆଜ୍ ଦ ଓଜନ୍ ହୋଲ୍? ଓକେ, ବେସିକାଲି ପଚାରିଛି କି ଯେଉଁ ଓଜନ୍ ହୋଲ୍ଟା ବେସିକାଲି ସବୁଠୁ ବଡ଼ ଓଜନ୍ ହୋଲ୍ ଆମକୁ କୋଉ ଜାଗାରେ ଦେଖିବାକୁ ମିଳିଛି? ଦ ସିଭିୟର ଡିପ୍ଲେସନ୍ ଇନ୍ ଦ ଆଣ୍ଟାର୍କଟିକା। ଓକେ, ଆଚ୍ଛା ମୁଁ ଯଦି ପଚାରେ ଆଣ୍ଟାର୍କଟିକା ଏଇଟା ନର୍ଦର୍ନ ହେମିସ୍ଫିୟରରେ ପାଇବ ନା ସାଉଦର୍ନ ହେମିସ୍ଫିୟରରେ ପାଇବ? ଓକେ, ସୋ ଦେଟ୍ ମନେ ରଖିବ। ଓକେ, ମନେ ରଖିବ, ଏ ଯେଉଁ ଆଣ୍ଟାର୍କଟିକା ଏଇଟା ସାଉଥରେ ତମକୁ ମିଳିବ, ଆଣ୍ଡ ଉପରେ ଯେଉଁଟା ମିଳିବ ଏଇଟା ଆର୍କଟିକ୍ ଓସିଆନ୍ ମିଳିବ। କ୍ଲିୟର, କେହି କନଫ୍ୟୁଜନ୍ ହବନି। ଉପରେ ମିଳିବ ଆର୍କଟିକ୍ ସର୍କିଲ୍, ଆଣ୍ଡ ତଳେ ମିଳିବ ଦ୍ୟାଟ୍ ଇଜ୍ ଦ ଆଣ୍ଟାର୍କଟିକା ସର୍କିଲ୍। ଓକେ, ସୋ ଦେଟ୍ ମନେ ରଖିବ, ଏ ସାଉଦର୍ନ ହେମିସ୍ଫିୟର ଆଣ୍ଟାର୍କଟିକାରେ ବେସିକାଲି କ'ଣ ହେଇଛି, ତମର ଓଜନ୍ ହୋଲ୍ ବହୁତ ବଡ଼ ଦେଖିବାକୁ ମିଳିଛି। ଆଣ୍ଡ ଓଜନ୍ ଲେୟାର ଏଇଟା କୋଉ ଲେୟାରରେ ମିଳିଥାଏ, ଟ୍ରପୋସ୍ଫିୟର ନା ଷ୍ଟ୍ରାଟୋସ୍ଫିୟର? ଷ୍ଟ୍ରାଟୋସ୍ଫିୟରରେ ମିଳିଥାଏ। ଓକେ, ହ୍ୱିଚ୍ ଅଫ୍ ଦ ଫଲୋଇଂ ଡିଜିଜ୍ ଇଜ୍ ବ୍ୟାକ୍ଟେରିଆଲ ଡିଜିଜ୍? ଏମାନଙ୍କ ଭିତରୁ କେଉଁଠି ଗୋଟେ ବ୍ୟାକ୍ଟେରିଆଲ ଡିଜିଜ୍? ଟାଇଫଏଡ୍, HIV ନା ଟାଇଫଏଡ୍? ଭେରି ଗୁଡ୍। ଆଚ୍ଛା ପିଲାମାନେ, ତମମାନେ କେତେ ଜଣ ଯାଇ ରିଭିଜନ୍ କଲ କାଲି ଡିଜିଜ୍ ଚାପ୍ଟର, ମତେ ଟିକେ ହ୍ୟାଣ୍ଡ ରେଜ୍ କର, ଦେଖିବା କେଉଁମାନେ ସବୁ କାଲି ରିଭିଜନ୍ସ କରିଛ। ଓକେ, କେହି କରିନ, ତ ସମସ୍ତେ ଯାଇକିନା ତମମାନେ କରିବ। ଓକେ, ଯେଉଁମାନେ କରିଛ, ଭେରି ଗୁଡ୍, ଆଜି ଯାଇକିନା ଡିଜିଜ୍ ଚାପ୍ଟର ତମମାନେ ରିଭିଜନ୍ସ କରିବ। ଓକେ, ସୋ ଦେଟ୍ ମନେ ରଖିବ, ବ୍ୟାକ୍ଟେରିଆଲ ଡିଜିଜ୍ କେଉଁଟା? ଦ୍ୟାଟ୍ ଇଜ୍ ଦ ଟାଇଫଏଡ୍। ଟାଇଫଏଡ୍ ଇଜ୍
एंड टाइफॉइड एटा बेसिकली कहा जो हुई था मुझे पचारे आरो पैथोजन किए सल्मोनेला टाइप हु अमंग द फॉलोइंग वाज द गवर्नर जनरल ऑफ इंडिया ड्यूरिंग 1857 रिवोल्ट 1857 रिवोल्ट समय रे लॉर्ड कैनिंग वेरी गुड लॉर्ड कैनिंग थिले मन रखियो गवर्नर जनरल ऑफ 1857 रिवोल्ट समय रे गवर्नर जनरल थिले एट प्रेजेंट Which among the following is the India's largest public sector bank? Bartaman India is about to border public sector bank order. Remember that is the State Bank of India. Okay. Next question, Bajaji. Where was the first municipal corporation set up in India? India is about to municipal corporation code set up. Remember that is the Madras. Okay. And Bajaji Bachar, India is first panchayati raj system code start. That is the Rajasthan Nagaru districts. Okay. And Municipal Code, that is the Madras. And also remember, 73rd Constitutional Amendment, that is the Panchayat Raj. And 74th Constitutional Amendment, that is the Panchayat Raj. Municipality. Okay, next question, who introduced the Sahitya Sattariya Dance from Assam? From in Assam. So, Sattariya Dance, basically, Assam Rikki introduced Korithile. Mahapurusa, शंकरदेव ओके महापुरुष शंकरदेव मन रखियो ये इंट्रोड्यूस करथिले सतारिया डांस इन असम ओके सतारिया डांस इन असम एडा को बेसिकली की इंट्रोड्यूस करथिले महापुरुष इन महापुरुष शंकरदेव क्लियर और नॉट क्लियर ओके अल्फा पार्टिकल्स आर डैश चार्ज्ड पॉजिटिव ना नेगेटिव पॉजिटिव वेरी गुड एंड मुझे पचारे बिटा पार्टिकल एमाने को टाइप रे चार्ज हेथन दी बिटा पार्टिकल्स ओके ओके चेक करियो समझते अल्फा बीटा गामा ओके राइट चेक करियो समझते कि माने उत्तर केउडी पॉजिटिव एंड व्हाट आर द न्यूट्रल्स इन मे 2022 वेयर वाज द 75th वर्ल्ड हेल्थ असेंबली हेल्ड 2022 रे वर्ल्ड हेल्थ असेंबली बेसिकली को जगह रहितला रिमेंबर दैट इज द स्विट्जरलैंड अच्छा मते तुम माने कहि परिवो जेजे थॉमसन बेसिकली कौन इंट्रोड्यूस करितले कौन डिस्कवर करितले इलेक्ट्रॉन्स वेरी गुड रदरफोर्ड ये कौन करितले प्रोटॉन वेरी गुड एंड मुझे बेचारे न्यूट्रॉन को की डिस्कवर करितले दैट इज द ओके जेम्स चादुइक ओके जेम्स चादुइक मन रखिबो सो दैट जेजे थॉमसन इलेक्ट्रॉन रदरफोर्ड प्रोटॉन जेम्स चादुइक दैट इज द न्यूट्रॉन्स ओके एंड आल्सो रिमेंबर कि ठीक अच्छे नेक्स्ट क्वेश्चन तुमने पचे व्हेन अर्थ डे के सेलिब्रेट कर 22 अप्रैल सो दैट तुमने गोटे ट्रिक्स कहला मैम लिखिदेव ऊपर तले लिखिदेव वे मझे 22 मार्च एप्रिल मे वाटर डे अर्थ डे बायोडायवर्सिटी डे ओके सो दैट 22 अप्रिल अर्थ डे हु अमंग द फॉलोइंग इज द ऑथर ऑफ द बुक द सोशल कॉन्ट्रैक्ट ए बहटा को किए लिखी थे मन रखे दैट इज द जीन Jacques Rives, okay, Rives you. So that means the social contract is boyda ko kiye likhile Jean Jacques Rives. Exam warrior is boyda ko kiye likhile who wrote the exam warrior? Narendra Modi likhile. That is the exam warrior wala books, okay. And okay, theek achi. Next question, toh mane bache achi. Which was the sixth and the last? Scorpion class submarine launched by the Indian Navy under the Project 75 on April 2022. So that Project 75 under a monarchy Indian Navy ro target thila ki ame 6 submarine launch kariwa. So that jo 6th number, last 6 number ra submarine na kono. Remember that is the INS Bhaksir. Okay, INS Bhaksir. So that remembers these things. And recently Indian Navy सुडान रु लोक मान आई गोटे मिशन चलती से मिशन ना कौन कावेरी ओके ऑपरेशन कावेरी ओके एंड ऑपरेशन कावेरी इंडिया रो को आईएनएस पार्टिसिपेट कर ओके चेक करियो समस्ते ओके चेक करियो ऑपरेशन गंगा आम कौटी करते ऑपरेशन गंगा यूक्रेन रु आम लोक मान हटेप एयरफोर्स ऑपरेशन चलते ऑपरेशन गंगा एंड ऑपरेशन कावेरी यहाँ चल बेसिकली इंडियन नेवी व्हिच कंट्री विल होस्ट द मेडेन मोटो ग्रो ग्रीफ वर्ल्ड चैंपियनशिप रेस इन 2023 मन रखियो दैट इज द इंडिया ओके सो दैट मन रखियो इंडिया बेसिकली 2023
मेडेन मोटो ग्रूम ग्रीफ वर्ल्ड चैंपियनशिप को ऑर्गेनाइज करुचे एडा बेसिकली आई थिंक महाराष्ट्र रे हि परे हैदराबाद रे ओके चेक करियो एडा को जगह रे होची सो दैट मन रखियो मोटो ग्रूम ग्रीफ वर्ल्ड चैंपियनशिप एडा बेसिकली 2023 रे इंडिया को ऑर्गेनाइज करुचे लास्ट क्वेश्चन व्हिच ऑफ द फॉलोइंग प्लेसेस इज नोन एज द सुगर सिटी ऑफ ओडिशा ओडिशा रे सुगर सिटी आमे काहा को कहितो आस्का ओके आस्का मुझे पचारे बेसिकली को डिस्ट्रिक्ट रे तमे पाइबो दैट इज द गंजाम ओके गंजाम एंड गंजाम रे तमे आहुरी भी पाइबो टंपारा लेक ऑन द बैंक ऑफ द ऋषिकुल्या रिवर टंपारा लेक हीराकुद रिजर्वायर एंड आउ कोटा जो तीन टा आमर रामसर साइट पाइला दैट इज द अंशोपा लेक ओके एंड मुझे पचारे ओडिशा रे सबुट बेसी हळदी आमको कोठी मिलथाय हळदी कंधमाल वेरी गुड दैट इज द कंधमाल